ପିଲାମାନେ, ଏଡୁସାଟରେ ଅଭିନବ କାର୍ଯ୍ୟକ୍ରମ ଭୂଗୋଳ ଓ ଅର୍ଥନୀତି ଶିକ୍ଷାକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଦୂରଦର୍ଶନରେ ଘରେ ବସି ଚ୍ୟାନେଲ ଉପଭୋଗ କରୁଥିବା ସମସ୍ତ ଦର୍ଶକ ଦର୍ଶିକା ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଦର ବୃଦ୍ଧି। ତମେ ଦେଖୁଛ, ତମ ଟିଭି ସ୍କ୍ରିନରେ ଦେଖାଯାଉଛି ଗୋଟେ ଚିତ୍ର, ଯେଉଁଠି କିଛି ଲୋକ ବ୍ୟତିବ୍ୟସ୍ତ ହେଉଛନ୍ତି। କାହିଁକି ନା ଦର ଦିନକୁ ଦିନ ବଢ଼ି ଚାଲିଛି। ଏ ଦର ବୃଦ୍ଧି ଏଭଳି ଏକ ସମସ୍ୟା ଯାହା ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଦିଏ। ଆମେ ଦୈନନ୍ଦିନ ଜୀବନରେ ସକାଳୁ ଉଠିଲେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସାମଗ୍ରୀ ଆବଶ୍ୟକତା କରିଥାଉ। ସେ ସାମଗ୍ରୀ ଦ୍ରବ୍ୟ ହେଉ ବା ସେବା ହେଉ, ତାକୁ କେଉଁଠୁ ପାଉ ନା ଖୋଲା ବଜାରରୁ କ୍ରୟ କରିବାକୁ ପଡ଼ିଥାଏ। ସେ କିଣିଲା ବେଳେ ଆମେ ଦେଖୁ ଦିନକୁ ଦିନ ସବୁ ଦର ବଢ଼ି ଚାଲିଛି। ସେ ଦର ବଢ଼ିବା ସହିତ ଆମ ମନୋଭାବର ପରିବର୍ତ୍ତନ ହେଇ ଉଠୁଛି। ସ୍ୱତଃ ଆମ ମନରେ ପ୍ରଶ୍ନ ଉଠେ, ଦର କାହିଁକି ବଢ଼ୁଛି? ଏ ଦର ବୃଦ୍ଧିର କାରଣ କ'ଣ? ଦର ବୃଦ୍ଧି କିଏ କରୁଛି ଏବଂ ୟା ପଛରେ କ'ଣ ଅଛି, ତାହାକୁ ଆଲୋଚନା କରିବା ଆଜି। ଦର କାହିଁକି ବଢ଼ୁଛି, ଦର ବୃଦ୍ଧି କ'ଣ ଏବଂ ଦର ବୃଦ୍ଧି ପଛରେ କିଏ ଅଛି, ଦର ବୃଦ୍ଧି ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ବ୍ୟକ୍ତିବିଶେଷ କ'ଣ ଜାଣିବା ଉଚିତ, କ'ଣ ନେବା ଉଚିତ ଏବଂ ବିଶେଷ କରି ଯେଉଁମାନେ କ୍ରେତା ବିକ୍ରେତା ଉଭୟଙ୍କର କର୍ତ୍ତବ୍ୟ କ'ଣ, ଅଧିକାର କ'ଣ, ୟାର ପରିସର ଗୋଟେ ବ୍ୟାପକ ଭାବରେ ଘଣ୍ଟାଏ ଧରି ଆମେ ଆଲୋଚନା କରିବା ଦର ବୃଦ୍ଧି ସମ୍ପର୍କରେ। ଦେଖ ପିଲେ, ପ୍ରଥମେ ଦର ବୃଦ୍ଧି ଆଗକୁ ଗଲାବେଳେ ଆମେ ଆଲୋଚନା କଲାବେଳେ, ଯେହେତୁ ଆମେ ଭୂଗୋଳ ଆଉ ଅର୍ଥନୀତି ସମ୍ପର୍କରେ ଆଲୋଚନା କରୁଛନ୍ତି, ଟିକିଏ ତମେ ତୁମ ମାତୃଭୂମିକୁ ଦେଖ, ଯାହା ଲଞ୍ଜୁଠାରୁ କଚ୍ଛ ପର୍ଯ୍ୟନ୍ତ ଏବଂ କନ୍ୟାକୁମାରୀ ଠାରୁ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ବ୍ୟାପିଛି। ଏଇ ବ୍ୟାପକ କ୍ଷେତ୍ରରେ 130 କୋଟି ଲୋକ ଜନସାଧାରଣ ବସବାସ କରୁଛନ୍ତି, ଯାହାର ଭୂଖଣ୍ଡର ପରିସର ହେଉଛି 2.4%। 2.4% ଜାଗାରେ ଆମେ ଭାରତୀୟମାନେ 16ରୁ 17% ଲୋକ ବସବାସ କରୁଛୁ। ତେଣୁ ୟା ଭିତରେ ଦର ବୃଦ୍ଧି ଟିକିଏ ଆଗକୁ ଗଲା ମାନେ ସମସ୍ତଙ୍କୁ ବାଧେ। ସେଇ ସମ୍ପର୍କରେ ଆମେ ଆଲୋଚନା କରିବା। ଆଗେ ଦେଖିବା ଦର ବୃଦ୍ଧି କ'ଣ, ଦର ବୃଦ୍ଧି କହିଲେ କ'ଣ ବୁଝାଯାଏ। ପିଲାମାନେ, ତମେ ନିହାତି ଜାଣିବା ଦରକାର, ତମ ଆଗରେ ଗୋଟେ ଲମ୍ବା ଭବିଷ୍ୟତ ପଡ଼ିଛି। ଆଜିର ଛାତ୍ର ଆସନ୍ତାକାଲିର ନାଗରିକ। ଏ ଦେଶକୁ ନୂଆ କରି ଗଢ଼ିବା, ଏ ଦେଶକୁ ଆଗକୁ ବଢ଼େଇବା, ଏହାର ସମୃଦ୍ଧିରେ ନିଜର ମତାମତ ରଖିବା, ନିଜର ଯୋଗଦାନ କରିବା ପ୍ରତ୍ୟେକ ଛାତ୍ରର କର୍ତ୍ତବ୍ୟ। ତେଣୁ ଦର ବୃଦ୍ଧି କ'ଣ ଆଲୋଚନା କଲାବେଳେ ତମେ ଜାଣୁଛ, ବିଭିନ୍ନ ସମୟରେ ବିଭିନ୍ନ ଦ୍ରବ୍ୟ ଆମେ ବଜାରରୁ କିଣିବାକୁ ପଡ଼ୁଛି। ବଜାରରୁ ବିଭିନ୍ନ ସାମଗ୍ରୀ କିଣିଲା ବେଳେ ସେଗୁଡ଼ିକ ମୂଲ୍ୟ ବା ଦର ଦିନକୁ ଦିନ ବୃଦ୍ଧି ପାଇବାର ଦେଖାଯାଉଛି। ଏହା ହିଁ ଦର ବୃଦ୍ଧି। ଦର ବୃଦ୍ଧି ଆଉ କିଛି ନୁହେଁ। କାଲି ଯାହାକୁ କିଣିଛୁ 5 ଟଙ୍କାରେ, ଆଜି ଦେଖିଲା ବେଳକୁ 5 ଟଙ୍କା 50 ପଇସା ହେଇଛି କିମ୍ବା 6 ଟଙ୍କା ହେଇଛି। ସେଇଟା ଯେତେବେଳେ ଆମକୁ ମୂଲ୍ୟ ଦେଇ କ୍ରୟ କରିବାକୁ ପଡ଼ୁଛି, ସେତେବେଳେ ଆମକୁ ବାଧା ଲାଗୁଛି, ବାଧୁଛି। ଆମର ଏଇ ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାକୁ ଆମେ ବିଭିନ୍ନ ଦ୍ରବ୍ୟ ଓ ସେବା ଉପରେ ନିର୍ଭର କରୁ। କ'ଣ ସେ ଦ୍ରବ୍ୟ ଗୁଡ଼ିକ? ଜୀବନ ଧାରଣ ପାଇଁ, ମଣିଷ ବଞ୍ଚିବା ପାଇଁ ତିନିଟା ଜିନିଷ ନିହାତି ଦରକାର। ପ୍ରଥମ ହେଲା ଖାଦ୍ୟ, ଦ୍ୱିତୀୟରେ ଲଜ୍ଜା ନିବାରଣ ପାଇଁ ବସ୍ତ୍ର, ତାପରେ ମୁଣ୍ଡ ଗୁଞ୍ଜିବା ପାଇଁ ଖରା ବର୍ଷାରୁ ତାହା ହେଉଛି ବାସଗୃହ। ତେଣୁ ଦେଖ ପିଲେ, ଗୋଟେ ଚିତ୍ର ଦିଆଯାଇଛି ଖାଦ୍ୟ ସାମଗ୍ରୀ। ଆମ ଭାରତୀୟମାନେ ସାଧାରଣତଃ ଷ୍ଟାପଲ୍ ଫୁଡ଼୍ ହେଉଛି ରାଇସ୍ ବା ଭାତ। ଓଡ଼ିଶାରେ ମଧ୍ୟ ସେଇଆ, ଭାତ, ରୁଟି, ଡାଲି, ତରକାରୀ ଆମେ ବ୍ୟବହାର କରୁଛେ। ଏଇ ଡାଲି, ତରକାରୀ, ଭାତ କରିବା ପାଇଁ, ତାକୁ ପ୍ରିପାରେସନ୍ କରିବା ପାଇଁ ବା ପ୍ରସ୍ତୁତ କରିବା ପାଇଁ ଚାଉଳ ଦରକାର, ଡାଲି ଦରକାର, ଅଣ୍ଡା ଦରକାର, ରୁଟି ଦରକାର, ବିଭିନ୍ନ ପନିପରିବା ଦରକାର। ଏଗୁଡ଼ିକ ବଞ୍ଚିବା ପାଇଁ ଖାଦ୍ୟ ସାମଗ୍ରୀ। ତେଣୁ ୟାକୁ କିଣିଲା ବେଳେ, ଯେତେବେଳେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ, ୟାକୁ ନ କିଣିଲେ ଆମେ ଚଳିପାରିବାନି, ଆମେ ବଞ୍ଚିପାରିବା ନାହିଁ। ତେଣୁ କିଣିଲା ବେଳେ ଯେତେବେଳେ ୟା ଦର ଗତକାଲି ଯାହା ଥିଲା ଆଜି ଟିକିଏ ବଢ଼ିଯାଇଛି, ସେଇଟା ଆମକୁ ବାଧା ଲାଗୁଛି। ଆମେ ଦେଖିବା, କେବଳ ଖାଦ୍ୟ ସାମଗ୍ରୀ ନୁହେଁ, ଅନେକ ଜିନିଷର ଦର ବଢ଼ୁଛି। ସେ ଯେଉଁ ଅନ୍ୟାନ୍ୟ ଜିନିଷ ଗୁଡ଼ିକ, ତାକୁ ଦେଖିଲା ବେଳେ ଆମେ ଦେଖିବା ପୋଷାକ ପତ୍ର, ଯେଉଁଟାକୁ ଆମେ ବ୍ୟବହାର କରୁଛେ ପ୍ରତିଦିନ ବିଭିନ୍ନ ସମୟରେ। ଖେଳିଲା ବେଳେ ଅଲଗା ପୋଷାକ, ଶଯ୍ୟାକୁ ଗଲାବେଳେ ଅଲଗା ପୋଷାକ, ବିଦ୍ୟାଳୟକୁ ଗଲାବେଳେ ଅଲଗା ୟୁନିଫର୍ମ କିମ୍ବା କାର୍ଯ୍ୟାଳୟକୁ ଗଲାବେଳେ ଅଲଗା ୟୁନିଫର୍ମ। ଏ ଯେଉଁ ପୋଷାକ ପରିଚ୍ଛଦ ପିନ୍ଧୁଛେ, ଯାହା ପାଇଁ ଆଗରୁ ଥିଲା, ବୁଢ଼ା ବୁଢ଼ା କହନ୍ତି ବୟସ୍କ ଲୋକମାନେ, ସୁନାବେଶ ଥିଲା, ଏବେ କନାବେଶ। ଅର୍ଥାତ କପଡ଼ାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଆମେ ନୁହେଁ, ସାରା ସମାଜ। ତେଣୁ ସେ ଯେଉଁ କପଡ଼ାର ପରିଧାନ କଲାବେଳେ ଦେଖିଥିବ, 5 ଦିନ ପୂର୍ବରୁ କୌଣସି ପର୍ବପର୍ବାଣୀ ପଡ଼ିଥିଲା, ତାକୁ ଯେଉଁ ରେଟ୍ରେ ଆମେ ଯେଉଁ ଟି ସାର୍ଟ କିଣିଥିଲୁ ବା ଜିନ୍ସ କିଣିଥିଲୁ, ଆଜି ଦେଖିଲା ବେଳକୁ ତା ରେଟ୍ ଆହୁରି ବଢ଼ିଗଲାଣି 5 ଟଙ୍କା କି 10 ଟଙ୍କା କି 50 ଟଙ୍କା। ସେଇ ଜାଗାରେ ଆମକୁ ବାଧା ହେଉଛି। କେବଳ ପୁଅ ପିଲା ନୁହେଁ, ଝିଅମାନେ, ସ୍ତ୍ରୀ ଲୋକମାନେ, ସମସ୍ତଙ୍କର ଦୈନନ୍ଦିନ ଆବଶ୍ୟକତା ଅଛି। ଏ ପୋଷାକ ପରିଚ୍ଛଦ ନିହାତି ଦରକାର। ତେଣୁ ତାକୁ ଯେତେବେଳେ ଦର ବଢ଼ିଯାଉଛି, ତା ଉପରେ ଆମକୁ ସେଇଟା ନିହାତି ଖରାପ ଲାଗୁଛି। ଆଉ ଦେଲାବେଳେ ଯିଏ ଗ୍ରାହକ ବା କଞ୍ଜ୍ୟୁମର ବା କ୍ରେତା, ସିଏ ଅସନ୍ତୋଷ ପ୍ରକାଶ କରୁଛି। କେବଳ ସେତିକି ନୁହେଁ, ଆମେ ଆସବାବପତ୍ର ଦରକାର କରୁଛେ। ଘରେ ଥିଲାବେଳେ ଆମେ ବିଭିନ୍ନ ଦ୍ରବ୍ୟ ବ୍ୟବହାର କରୁଛେ। କାଠ ତିଆରି ଖଟ ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଏବଂ ଷ୍ଟିଲର, ଲୁହାର ବିଭିନ୍ନ ପ୍ରକାର ଜିନିଷ ଆମେ ବ୍ୟବହାର କରୁଛନ୍ତି। ବ୍ୟବହାର କଲାବେଳେ ତାକୁ ବଜାରରୁ କିଣିକି ଆଣୁଛନ୍ତି। କିଣିଲା ବେଳେ ତା'ର ବର୍ଷକୁ ବର୍ଷ ବା ଦିନକୁ ଦିନ ଦର ବୃଦ୍ଧି ହେଉଛି। ତାପରେ ଯାନବାହନ, ଯାହାକୁ ଆମେ ବ୍ୟବହାର କରୁଛେ, ପରିବହନର ଉପକରଣ, ସେ ଛୋଟିଆ ସାଇକେଲ ଠାରୁ, ବାଇସାଇକେଲ ଠାରୁ ଆରମ୍ଭ କରି ମଟର କାର୍ ପର୍ଯ୍ୟନ୍ତ, କିମ୍ବା ଆମେ ଯେଉଁ ଯାତ୍ରୀବାହୀ ଗାଡ଼ିରେ ଯାଉଛେ, ଦିନକୁ ଦିନ ତା ରେଟ୍ ବଢ଼ୁଛି, ତା'ର ଟିକେଟ୍ର ମୂଲ୍ୟ ବଢ଼ୁଛି। ଏ ମୂଲ୍ୟ ବଢ଼ିଲା ବେଳେ ଯେତେବେଳେ ଦେଉଛି ଯିଏ ଦେବାବାଲା ବା କଞ୍ଜ୍ୟୁମର ବା କ୍ରେତା, ସେତେବେଳେ ତାକୁ ଏହା ବାଧା ଲାଗୁଛି ବା ଅସନ୍ତୋଷ ଲାଗୁଛି, ଖରାପ ଲାଗୁଛି। କେବଳ ସେତିକି ନୁହେଁ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ତୁମ ଘରେ ଯେଉଁ ବ୍ୟବହାର କରୁଛ, ଫ୍ରିଜ୍ ହେଉ, କୁଲର୍ ହେଉ କିମ୍ବା ଟ୍ରାଞ୍ଜିଷ୍ଟର ହେଉ, ଟେଲିଭିଜନ ହେଉ, କମ୍ପ୍ୟୁଟର ହେଉ, ୟାକୁ ବ୍ୟବହାର କଲାବେଳେ ଆମେ ଯାହା ଦେଖୁଛନ୍ତି, ସେଗୁଡ଼ିକ ସବୁ ବ୍ୟବହାର କଲାବେଳେ ଦିନକୁ ଦିନ ଯେତିକି ଥିଲା ଆଗରୁ ଦରରେ କିଣିଥିଲେ, ଏବେ ଗଲାବେଳକୁ ବଜାରକୁ ତା ଦର ବଢ଼ିଯାଉଛି। ତୁମ ବହିରେ ଅଛି ଯେ ଆମେ କ୍ରୟ କଲାବେଳେ ଦେଖୁଛେ, ପୂର୍ବରୁ ଏହି ସାମଗ୍ରୀର ମୂଲ୍ୟ ଯେତିକି ଥିଲା, ଯେତିକି ପଇସା ଆମକୁ ଦେବାକୁ ପଡ଼ୁଥିଲା, ଏବେ ଅଧିକ ଦେବାକୁ ପଡ଼ୁଛି। ଏହାକୁ ହିଁ ଦର ବୃଦ୍ଧି କୁହାଯାଏ। ଦର ବୃଦ୍ଧି ଆଉ କିଛି ନୁହେଁ। ପୂର୍ବରୁ ଆମେ 5 ଟଙ୍କା ଦେଉଥିଲେ, ଏବେ 6 ଟଙ୍କା ଦେଉଛନ୍ତି। ଏହା ଯେଉଁ ବଢ଼ିଲା 1 ଟଙ୍କା, ତାହା ହିଁ ଦର ବୃଦ୍ଧି। ତାପରେ ଆମେ ଦେଖିବା ଯେ ଦର ବୃଦ୍ଧି କି କେତେ ଭାଗରେ ବିଭକ୍ତ କରାଯାଇଛି। ଦର ବୃଦ୍ଧି ଆମେ ବୁଝିଲେ। ଏବେ ଆଲୋଚନା କଲେ ଦର ବୃଦ୍ଧି କାହାକୁ କହନ୍ତି ଏବଂ ଦର ବୃଦ୍ଧି କ'ଣ, ଦର ବୃଦ୍ଧି କେଉଁ କେଉଁ କ୍ଷେତ୍ରରେ ବଢ଼ୁଛି, କେଉଁ କେଉଁ ଜିନିଷ କିଣିଲା ବେଳେ ଆମେ ଦର ବୃଦ୍ଧି ବଢ଼ିବାର ଲକ୍ଷ୍ୟ କରୁଛନ୍ତି। ଦେଖ ପିଲାମାନେ, ଆମେ ଦେଖିବା ବର୍ତ୍ତମାନ ଦର ବୃଦ୍ଧିର ବିଭାଗୀକରଣ। ଦର ବୃଦ୍ଧିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗ ହେଲା ପାଇକାରୀ ଦର ସୂଚକ ବା ହୋଲସେଲ୍ ରେଟ୍ ବା ହୋଲସେଲ୍ ମାର୍କେଟ। ତମେ ଦେଖିଥିବ, ବଜାରରେ ଏମିତି ଦୋକାନ ଅଛି, ଏମିତି ମାର୍କେଟ କମ୍ପ୍ଲେକ୍ସ ଅଛି, ଯେଉଁଠି ଗୋଟିକିଆ ଜିନିଷ ବା ରିଟେଲ ଜିନିଷ ମିଳେ ନାହିଁ। ତମେ ଯାଇଛ ଗୋଟେ ଶାଢ଼ୀଟେ କିଣିବା ପାଇଁ କିମ୍ବା ଗୋଟେ ସାର୍ଟଟେ କିଣିବା ପାଇଁ, ଏମିତି ଦୋକାନ ଅଛି ଯେଉଁ ଦୋକାନରୁ ଗୋଟିଏ ଶାଢ଼ୀ ସେ ଦେବେ ନାହିଁ, କହେ ମିନିମମ୍ 12ଟା ଦିଅ, 12ଟା ନେଲେ ନେବ, ନହେଲେ ନାହିଁ। ଯାଇଛ ଆଳୁ କିଣିବା ପାଇଁ, ପରିବା କିଣିବା ପାଇଁ, ସେ କେଜିଟା ଆଳୁ ଦେବ ନାହିଁ, ସେ କହିବ ଗୋଟେ ପ୍ୟାକେଟ୍ ନିଅ, ଗୋଟେ ବସ୍ତା ନିଅ। ସେଗୁଡ଼ିକ ହେଉଛି ପାଇକାରୀ ଦରର ସୂଚକ, ଅର୍ଥାତ ହୋଲସେଲ୍ ମାର୍କେଟିଂ। ସେଠୁ ଏ ଖୁଚୁରା ଦିଆଯାଏ ନାହିଁ, ସେଇ ଜାଗାରେ ଦର ବୃଦ୍ଧି ହୁଏ। ଆଉ ଗୋଟେ ଦର ବୃଦ୍ଧି ହେଉଛି ଯେଉଁଗୁଡ଼ାକ ରିଟେଲର ବା ଖୁଚୁରା ଖାଉଟି ଦର ବୃଦ୍ଧି। ପାଇକାରୀ ଦର ସୂଚକ ଦେଶର ଉତ୍ପାଦିତ ସମସ୍ତ ଦ୍ରବ୍ୟ ଗୁଡ଼ିକର ମୂଲ୍ୟ ତା ଦେହରେ ସଂଶ୍ଳିଷ୍ଟ। ଯାହା ଉତ୍ପାଦନ ହେଉଛି ଭାରତବର୍ଷରେ, ଖାଦ୍ୟ ସାମଗ୍ରୀ ଠାରୁ, ବସ୍ତ୍ର ଠାରୁ ଆରମ୍ଭ କରି, ଲୁହା ପଥର ଠାରୁ, ବ୍ଲାଷ୍ଟ ଫର୍ନେସ୍ରୁ ବାହାରୁଥିବା ବିଭିନ୍ନ ପ୍ରଡ଼କ୍ଟ, ଆଲୁମିନିୟମ କାରଖାନାରୁ ବାହାରୁଥିବା ବିଭିନ୍ନ ଉତ୍ପାଦିତ ଦ୍ରବ୍ୟ ବା ଦୈନନ୍ଦିନ ଉପକରଣ, ଇଏ ସବୁଗୁଡ଼ିକ ଦିନକୁ ଦିନ ଦର ବଢ଼ୁଛି। ହୋଲସେଲରେ ନେଲା ବେଳେ ତାକୁ ପାଇକାରୀ ଦର ସୂଚକ କୁହାଯାଏ। ଏହି ଦର ସୂଚକ ଭାରତ ସରକାରଙ୍କ ଅଧୀନରେ। ବର୍ତ୍ତମାନ ଭାରତରେ ଏହାର ସଂଖ୍ୟା ହେଉଛି 460। ଏ 460ଟି ଦ୍ରବ୍ୟ ଆଉ ସେବା ଉପରେ ହୋଲସେଲ୍ ବଜାରର ରହିଛି ତାଲିକା ବା ତା'ର ଦାୟିତ୍ୱ। ୟାର ଦର ବଢ଼ିଲେ ମୋଟେ ମଙ୍ଗଳକର ନୁହେଁ। ତା'ର ପ୍ରଭାବ ଖାଉଟି ବା କଞ୍ଜ୍ୟୁମରଙ୍କ ଉପରେ ସିଧାସଳଖ ଭାବରେ ପଡ଼ିଥାଏ। ଏହାପରେ ଆମେ ଦେଖିବା ଖାଉଟି ଦର ସୂଚକ। ଖାଉଟି ଦର ସୂଚକ କ'ଣ ନା, ଖାଉଟି ଦର ସୂଚକ ହେଉଛି ଖାଉଟିମାନେ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟର ମୂଲ୍ୟକୁ ବିଚାରକୁ ନିଆଯାଏ। ଦେଖ ପିଲେ, ଗୋଟେ ମାର୍କେଟ କମ୍ପ୍ଲେକ୍ସର ଚିତ୍ର ଦିଆଯାଇଛି। ଏଇ ଦୋକାନରେ ବା ଏଇ ମାର୍କେଟରେ ତମେ ଗୋଟିଏ ଜିନିଷ ମାଗିଲେ ସେ ଦେବେ। ଆଗରୁ ମୁଁ ଆଲୋଚନା କରୁଥିଲି ପାଇକାରୀ ଦର ସୂଚକ, ଯେଉଁଠି ଗୋଟିଏ ଜିନିଷ, ଗୋଟିଏ ସାର୍ଟ ମାଗିଲେ କିମ୍ବା ଗୋଟିଏ ପାଟ ମାଗିଲେ କିମ୍ବା ଗୋଟିଏ ଜିନିଷ ମାଗିଲେ ସେ ଦେବେନି। ସେ କହିବେ ମିନିମମ୍ 12ଟା, କିମ୍ବା ଗୋଟେ ଗାଣ୍ଠି ନିଅ କିମ୍ବା ଗୋଟେ ବସ୍ତା ନିଅ, ଇଏ ଗୋଟିଏ ଆମେ ଦେବୁ ନାହିଁ। ସେଇଟା ହେଉଛି ହୋଲସେଲ୍ ମାର୍କେଟିଂ ବା ପାଇକାରୀ ଦର ସୂଚକ। ଆମେ ଆଲୋଚନା କରୁଛେ ଖାଉଟି ଦର ସୂଚକ। ଏ ଖାଉଟି ଦର ସୂଚକ କ'ଣ ବା ଖାଉଟିମାନେ ବ୍ୟବହାର କରୁଥିବା ସିଧାସଳଖ ହୋଲସେଲ୍ ମାର୍କେଟରୁ ରିଟେଲର ଯେଉଁମାନେ ମାର୍କେଟିଂ କରୁଛନ୍ତି, ଅର୍ଥାତ ଯେଉଁମାନେ ବ୍ୟବସାୟୀମାନେ ସେଠୁ କିଣିକିରି ହୋଲସେଲ୍ ରେଟ୍ରେ ଆମକୁ ରିଟେଲର ରେଟ୍ରେ, ଅର୍ଥାତ ଖାଉଟିମାନଙ୍କୁ ଆଉ ଏକ ନୂତନ ଦର ବସେଇକି ଦେଉଛନ୍ତି, ତାହାକୁ କୁହାଯାଏ ଖାଉଟି ଦର ସୂଚକ। ଖାଉଟିମାନେ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟର ମୂଲ୍ୟକୁ ବିଚାର କରାଯାଏ। ତମେ ଦେଖ ପିଲେ, ଏଠି ଗୋଟେ ଗ୍ରସରୀ ସପ୍ର ଚିତ୍ର ଦିଆଯାଇଛି। ବିଭିନ୍ନ ପ୍ରକାର ଉପକରଣ ତା ଦେହରେ ଅଛି। ଏ ପ୍ୟାକେଟ୍ ଅଟା ଠାରୁ, ତେଲ ଠାରୁ ଆରମ୍ଭ କରି ନଡ଼ିଆ ତେଲ ପର୍ଯ୍ୟନ୍ତ, ଛୋଟ ଛୋଟ ଜିନିଷରୁ ବଡ଼ ବଡ଼ ପ୍ୟାକେଟ୍ ପର୍ଯ୍ୟନ୍ତ ସବୁ ମିଳୁଛି। ଇଏ ଜିନିଷକୁ ଯେତେବେଳେ ଆମେ ସିଧାସଳଖ ଖାଉଟି ଯାଇକିରି ଗୋଟିଏ ପ୍ୟାକେଟ୍ କିଣୁଛି କିମ୍ବା ଗୋଟିଏ ବୋତଲ କିଣୁଛି କିମ୍ବା ଅଳ୍ପ କିଛି ପରିମାଣର ଜିନିଷ କିଣୁଛି, ଏଠି ଅଲଗା ଏକ ଦର ବା ରେଟ୍ ଦେବାକୁ ପଡ଼ୁଛି। ସେଇ ଗୁଡ଼ାକ ହେଉଛି ଖାଉଟି ଦର ସୂଚକର ଉଦାହରଣ। ଏ ଖାଉଟି, ତା ଅର୍ଥ ଆମେ କ'ଣ ବୁଝିଲେ? ସମୁଦାୟ ଦର ସୂଚକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହୋଲସେଲର ଆଉ ଗୋଟେ ରିଟେଲର। ଇଏ ଗଲା ଇଂରାଜୀର କଥା। ଓଡ଼ିଆରେ କହିଲେ ପାଇକାରୀ ଦର ସୂଚକ ଆଉ ଗୋଟେ ଖାଉଟି ଦର ସୂଚକ। ପାଇକାରୀ ଦର ସୂଚକରୁ ବ୍ୟବସାୟୀମାନେ କିଣିଥାନ୍ତି, ମୋଟା ଅଙ୍କରେ ଜିନିଷ କିଣନ୍ତି। ସେମାନେ ପୁଣି ରିଟେଲର ବା କଞ୍ଜ୍ୟୁମର ବା ଉପଭୋକ୍ତାଙ୍କୁ ବିକ୍ରି କଲାବେଳେ ଖାଉଟି ଦର ସୂଚକ ଆହୁରି ଏକ ଅନ୍ୟ ପ୍ରକାରରେ ଫିକ୍ସ କରାଯାଇଥାଏ। ତାପରେ ଆମେ ଦେଖିବା ଯେ ଦର ବୃଦ୍ଧି ଜାଣିବାର ଉପାୟ କ'ଣ। ଆମେ ତ ଆଲୋଚନା କରୁଛନ୍ତି ଦର ବୃଦ୍ଧି। ଦର ବୃଦ୍ଧି ଜାଣିବାର ବିଭିନ୍ନ ଉପାୟ ମଧ୍ୟରୁ ଇଏ ଗୋଟିଏ ପ୍ରକୃଷ୍ଟ ଉପାୟ। ତମ ଟିଭି ସ୍କ୍ରିନ୍ରେ ଉପଲବ୍ଧ ବର୍ତ୍ତମାନ ଯେକୌଣସି ଦ୍ରବ୍ୟ ହେଉ ବା ସେବା ହେଉ, ଗୋଟାଏ ନିର୍ଦ୍ଦିଷ୍ଟ ବର୍ଷରେ ଆମେ ମନେକର, ତମେ ସବୁ ଗଣିତ ପଢ଼ିଛ ପିଲେ, ଅଙ୍କ ପଢ଼ୁଛ, ଇଏ ଅଙ୍କର ଗୋଟେ କାହାଣୀ, ଛୋଟିଆ ଉଦାହରଣ। ଦେଖ ପିଲେ, ତମେ ଦ୍ରବ୍ୟ ଆଉ ସେବାର ନିର୍ଦ୍ଦିଷ୍ଟ ବର୍ଷର ମୂଲ୍ୟ ଧର 100, 100 ବୋଲି ଗୋଟେ ଧରିବା ଯେ ଗୋଟିଏ ବର୍ଷ ସପୋଜ 2018 ମସିହାରେ ଥିଲା ତାର ଦର 100, ଅଟାର ଦର 100 ବୋଲି ଧର କିମ୍ବା ଚାଉଳର ଦର 100 ଧର। ତାର ପର ବର୍ଷ ବଢ଼ିଲା କେତେ ନା 25%, 25% ବଢ଼ିଲା। ସେ କେତେ ଟଙ୍କା ହେଲା? 100 ଟଙ୍କା ଦେଉଥିଲେ ଆମେ, ଗୋଟେ ପ୍ୟାକେଟକୁ 100 ଟଙ୍କା ଦେଉଥିଲେ। ତା ପର ବର୍ଷ 2019ରେ ଦେଲେ 125 ଟଙ୍କା। 125 ଟଙ୍କା ଦେଇକି ସେଇ ଜିନିଷକୁ କିଣିଲେ। ତାପରେ 2020 ଜାନୁଆରୀରେ ଗଲାବେଳକୁ କିମ୍ବା ଏପ୍ରିଲରେ ଗଲାବେଳକୁ ତାର ପର ବର୍ଷ ବୃଦ୍ଧି ହାର ଆଉ 20% ହେଇଛି। 20% ମାନେ 125%ରେ, 125ର 20% ହେଲା ବେଳକୁ ଆହୁରି 25 ଟଙ୍କା ହେଇଗଲାଣି, ଅର୍ଥାତ୍ 150 ଟଙ୍କା ବୃଦ୍ଧି ହେଲା। ପ୍ରଥମ ବର୍ଷରୁ ତୃତୀୟ ବର୍ଷ ଭିତରେ କେତେ ବୃଦ୍ଧି ହେଲା? 50% ବଢ଼ିଲା। 100 ଟଙ୍କାରେ କିଣିଥିଲେ 2018ରେ, 2019ରେ କିଣିଲେ 125 ଟଙ୍କାରେ ଏବଂ 2020ରେ କିଣିଲେ 150 ଟଙ୍କାରେ। ତା ଅର୍ଥ ଦେଢ଼ ଗୁଣା ବଢ଼ିଲା। ଉଭୟ ପାଇକାରୀ ଆଉ ଖାଉଟି ଦର ସୂଚକ କ୍ଷେତ୍ରରେ ଏହି ପ୍ରକ୍ରିୟାରେ ଦର ବୃଦ୍ଧିକୁ ସାଧାରଣତଃ ନିରୂପଣ କରାଯାଇଥାଏ। ଦର ବୃଦ୍ଧି ଜାଣିବାର ଉପାୟ ହେଉଛି ଏଇଟା ସବୁଠୁ ସରଳ ଉପାୟ। ଆମେ ଜାଣିଲେ ଯେ 2 ବର୍ଷ ତଳେ 100 ଟଙ୍କା ଗୋଟେ ଜିନିଷର ଦାମ ଥିଲା। ଗତ ବର୍ଷ 25 ଟଙ୍କା ବଢ଼ିଲା ବା 25%, 25% ବଢ଼ିକି 125 ଟଙ୍କା ହେଲା। ଏ ବର୍ଷ 20% ବଢ଼ିଲା ବା 20% ବଢ଼ିଲା। 20% ହେଲା ବେଳକୁ, 125ରେ 20% ହେଲା ବେଳକୁ ହେଇଗଲାଣି ପୁଣି 25 ଟଙ୍କା। ଅର୍ଥାତ୍ 150 ବା ଦେଢ଼ ଗୁଣା 2 ବର୍ଷ ଭିତରେ ତୃତୀୟ ବର୍ଷକୁ ବଢ଼ିଗଲାଣି। ଉଭୟ ଇଏ ଖାଉଟିଙ୍କୁ ବା ବ୍ୟବସାୟୀଙ୍କୁ, ଉଭୟଙ୍କୁ ଏହା ବାଧେ। ବେଳେବେଳେ ବ୍ୟବସାୟୀ ଏଇ ଫାଙ୍କ ଦେଇ ତାର ଫାଇଦା ଉଠେଇଥାଏ, କାରଣ ଦର ବଢ଼ିଯାଇଛି। ସବୁବେଳେ ଦର ବଢ଼ିଲେ ବ୍ୟବସାୟୀକୁ ଫାଇଦା ହୁଏ। ଏଇଠି ଆମେ ଜାଣିବା ଏ ଖାଉଟି କିଏ ଆଉ ବ୍ୟବସାୟୀ କିଏ। ଯିଏ ଜିନିଷ ହୋଲସେଲ୍ ମାର୍କେଟରୁ କିଣିକିରି ରିଟେଲରେ ବିକ୍ରି କରେ, ସିଏ ହେଉଛି ବ୍ୟବସାୟୀ ବା ବିକ୍ରେତା, କ୍ରେତା ଆଉ ବିକ୍ରେତା। କିନ୍ତୁ ଏ ଖାଉଟି ବା କଞ୍ଜୁମର କିଏ? ନିଜର ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ ସେବା ଓ ଦ୍ରବ୍ୟ କ୍ରୟ କରି ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତି ହିଁ ଖାଉଟି ବା ଉପଭୋକ୍ତା। ୟାକୁ ଭଲ ଭାବେ ପିଲେ ମନେ ରଖ। ଏଇଟା ଆମେ ସମସ୍ତେ ଜଣେ ଜଣେ ଖାଉଟି, ସମସ୍ତେ ଜଣେ ଜଣେ ଉପଭୋକ୍ତା। ଏଇ ଉପଭୋକ୍ତା ଜାଣିଲା ବେଳେ ଏକଥା ମନେ ରଖିବା ଉଚିତ ଯେ ଉପଭୋକ୍ତାର କର୍ତ୍ତବ୍ୟ କଥା ଆମେ ଆଲୋଚନା କରିବା, ତାର ଅଧିକାର କଥା ଆଲୋଚନା କରିବା, କିନ୍ତୁ ଉପଭୋକ୍ତାକୁ ଜାଣିବା ଦରକାର। ଉପଭୋକ୍ତା ହେଉଛି ସେଇ ଯିଏ ନିଜର ଆବଶ୍ୟକତା, ବିଭିନ୍ନ ଦ୍ରବ୍ୟ ପଡ଼ୁଛି ବା ସେବା ପଡ଼ୁଛି, ତାକୁ କିଣିବା ପାଇଁ ପଇସା ଦେଇକିରି ବା ମୂଲ୍ୟ ଦେଇକିରି କିଣେ ଏବଂ ତାକୁ ବ୍ୟବହାର କରି ନିଜେ ଆତ୍ମସନ୍ତୋଷ ଲାଭ କରେ, ତାକୁ ଉପଭୋକ୍ତା କୁହାଯାଏ। ପିଲାମାନେ, ଆମେ ଆଲୋଚନା କରୁଥିଲେ ଖାଉଟି କିଏ? ଯିଏ ନିଜର ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ ସେବା ଦ୍ରବ୍ୟ କ୍ରୟ କରି ଆତ୍ମସନ୍ତୋଷ ଲାଭ କରେ, ସିଏ ହେଉଛି ଖାଉଟି ବା ଉପଭୋକ୍ତା। ଏଇ ଉପଭୋକ୍ତା ଯାହା କିଣେ ତାହା ହେଉଛି ଦ୍ରବ୍ୟ ଆଉ ସେବା। ୟା ପରେ ଆମେ ଆଲୋଚନା କରିବା ଦର ବୃଦ୍ଧି ହେଉଛି କାହିଁକି, ତାର କାରଣ କ'ଣ। ତା କାରଣ ଆଲୋଚନା କଲାବେଳେ ଆମେ ୟା ପୂର୍ବରୁ ଆଲୋଚନା କରିଛେ ଦର ବୃଦ୍ଧିକୁ କେମିତି ଜାଣିବା ବା ନିରୂପଣ କେମିତି କରାଯାଏ। ତାପରେ ଆମେ ଦେଖିବା ଦର ବୃଦ୍ଧିର କାରଣ କ'ଣ। ଆମେ ଦୁଇଟିର ଆଲୋଚନା କରିବା। ଦର ବୃଦ୍ଧିର କାରଣ ଅନେକ ଅଛି, ଅନେକ ଗୁଡ଼ିଏ କାରଣ ଅଛି, କିନ୍ତୁ ଏଠି ଏ ପ୍ରସଙ୍ଗରେ ଆମେ ମାତ୍ର ଦୁଇଟା କଥାକୁ ବିଚାରକୁ ନେବା। ଏକ, ଚାହିଦା ଅଧିକ କିନ୍ତୁ ଯୋଗାଣ ଅପେକ୍ଷାକୃତ କମ୍। ଚାହିଦା କ'ଣ ବା ଆବଶ୍ୟକତା। ବହୁ ଲୋକଙ୍କର ଆବଶ୍ୟକତା ଅଛି, କିନ୍ତୁ ସେଇ ତୁଳନାରେ ଜିନିଷ ଯୋଗାଣ ହେଇପାରୁନି। ତମେ ଦେଖିଥିବ ୱିକଲି ହାଟ, ଯେଉଁଟାକ ଗ୍ରାମାଞ୍ଚଳରେ ହୁଏ, ସହରାଞ୍ଚଳରେ ମଧ୍ୟ ହେଉଛି ଯେ ସପ୍ତାହକେ ଗୋଟାଏ ଥର କି ଦୁଇଥର ନିର୍ଦ୍ଦିଷ୍ଟ ବାରରେ ହାଟ ହେଉଛି। ସେଇ ହାଟରେ ଜିନିଷ ସବୁ ବିଭିନ୍ନ ଆଡ଼ୁ ଆସୁଛି, ବ୍ୟବସାୟୀମାନେ ଯୋଗାଣ କରୁଛନ୍ତି ବା ସିଧାସଳଖ ଉତ୍ପାଦନକାରୀମାନେ ଆଣିକିରି ସେ ଜିନିଷ ପହଞ୍ଚଉଛନ୍ତି। ପରିବହନ ବ୍ୟବସ୍ଥା ଅନୁସାରେ ଜିନିଷ ପହଞ୍ଚିଗଲା ପରେ ଲୋକମାନେ, ଯିଏ କ୍ରେତା ବା ଉପଭୋକ୍ତା, ସେଠିକି ଯାଇ ଜିନିଷ କିଣୁଛନ୍ତି। କିଣିଲା ବେଳେ ବେଳେବେଳେ ହେଇଥାଏ କ'ଣ ନା ଯେତିକି ଜିନିଷ ସେଠି ମହଜୁଦ ଅଛି ବା ଆସିଛି ସେଇ ୱିକଲି ବା ମାନେ ସାପ୍ତାହିକ ହାଟକୁ, ସାପ୍ତାହିକ ବଜାରକୁ, ସେଇ ସମୟରେ ତା ଅପେକ୍ଷା କ୍ରେତାଙ୍କ ସଂଖ୍ୟା ବଢ଼ିଗଲା, ଚାହିଦା ବଢ଼ିଗଲା। ତା ଅର୍ଥ ଚାହିଦା ଯଦି ବଢ଼ିଗଲା, ଆବଶ୍ୟକତା ବଢ଼ିଗଲା, ଯୋଗାଣ ଯଦି କମ୍ ହେଇଗଲା, ସେଇଠି ବ୍ୟବସାୟୀମାନେ ଫାଇଦା ଉଠାନ୍ତି, ଅହେତୁକ ଭାବରେ ରେଟ୍କୁ ବଢ଼େଇ ଦିଅନ୍ତି। ଯେତିକି ଫିକ୍ସ ହେଇଥିବ 5 ଟଙ୍କାର ଜିନିଷକୁ ସାଙ୍ଗେ ସାଙ୍ଗେ 7 ଟଙ୍କା କରିଦିଅନ୍ତି। ସେ ଦେଖିଦିଅନ୍ତି ବହୁ ଲୋକ କିଣିବାକୁ ଅଛନ୍ତି, କିନ୍ତୁ ଜିନିଷ କମ୍ ଅଛି, ଚାହିଦା ତ ଅଛି, ତେଣୁ ୟାକୁ ବଢ଼େଇ ଦେବା। ଇଏ କାରଣ କେବଳ ଏଇଠି ଆମ ଲୋକାଲରେ ବା ଗୋଟେ ୱିକଲି ହାଟର ଉଦାହରଣ ମୁଁ ଦେଲି, ସେଇଆ ନୁହେଁ, ସାରା ବିଶ୍ୱରେ ମଧ୍ୟ ସେଇଆ। ଯଦି ଗୋଟାଏ ଜିନିଷର, ଯେମିତି ଅଳଙ୍କାର କଥା କହିବା, ସୁନା ଦର ଏବେ ହୁ ହୋଇକି ବଢ଼ୁଛି। ଆନ୍ତର୍ଜାତିକ ବଜାରରେ ଯାହା ବଢ଼ି ଚାଲିଛି, ତା ଅପେକ୍ଷା ବ୍ୟବସାୟୀ ତାର ଗଳା ବାଟ ଦେଇକିରି ମଧ୍ୟ ବଢ଼େଇବାରେ ବ୍ୟସ୍ତ। ତେଣୁ ଇଏ ଯେଉଁ ବଢ଼ୁଛି, ବଢ଼ିଲା ବେଳେ ଆଉ ଟିକେ ଉପରକୁ ଟେକି ଦେବାର ଅସାଧୁ ବ୍ୟବସାୟୀ ମଧ୍ୟ ଅଛନ୍ତି। ତେଣୁ ଚାହିଦା ଯେତେବେଳେ ବହୁ ଲୋକ ଗୋଟାଏ ଜିନିଷକୁ ଚାହୁଁଛନ୍ତି, ସେ ଆପେ ଆପେ ତାର ଦର ବଢ଼ିଯାଏ। ଇଏ ହେଉଛି ପ୍ରମୁଖ କାରଣ, ଅର୍ଥାତ ଯୋଗାଣ କମ ଏବଂ ଚାହିଦା ଅଧିକ। ଆଉ ୟାର କାରଣ କ'ଣ? ଏ ଯେଉଁ ଚାହିଦା କାହିଁକି ଅଧିକ ହେଲା, ଯୋଗାଣ କାହିଁକି କମ୍ ହେଲା, ତାର ମଧ୍ୟ କେତେକ କାରଣ ଅଛି। କରେ ଲେଖାଯାଇଛି, ଦେଖ ପିଲେ, ତୁମ ସ୍କ୍ରିନ୍ରେ ଅଛି ମଜୁରୀ ବୃଦ୍ଧି। ତୁମେ ବେଳେବେଳେ ଦେଖୁଥିବ ବିଭିନ୍ନ ଜାଗାରେ ଟ୍ରେଡ୍ ୟୁନିୟନ୍ ବା ଶ୍ରମିକ ସଂଗଠନ ସେମାନଙ୍କର ନାଲି ଧଣ୍ଡି ଧରି, ନାଲି ପତାକା ଧରିକି ଆନ୍ଦୋଳନ କରୁଛନ୍ତି। ସେ ଗୋଟେ ଆନ୍ଦୋଳନର ଦୃଶ୍ୟ ଦେଖାଇ ଦିଆଯାଇଛି। ସେମାନେ ରାଜରାସ୍ତାରେ ଦଳ ଦଳ ହେଇକି ଆନ୍ଦୋଳନ କରୁଛନ୍ତି ଯେ ଆମେ ମହଙ୍ଗା ହେଇଗଲା ଚାରିଆଡ଼, ଜିନିଷର ଦର ବଢ଼ିଯାଇଛି, ତେଣୁ ଆମର ଅଧିକ ମଜୁରୀ ଦରକାର। ତେଣୁ ମଜୁରୀ ବଢ଼ିଲେ ଉତ୍ପାଦନର ମୂଲ୍ୟ ବଢ଼ିଯାଏ, ଉତ୍ପାଦନ ମୂଲ୍ୟ ବଢ଼ିଲେ କ୍ରୟ ମୂଲ୍ୟ ମଧ୍ୟ ବଢ଼େ। ତେଣୁ ଯିଏ ଉପଭୋକ୍ତା ତାକୁ ସିଧାସଳଖ ତା ଉପରେ ଚାପ ପଡ଼େ। ଇଏ ଗଲା ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଉଛି କଞ୍ଚାମାଲର ଦର ବୃଦ୍ଧି। କଞ୍ଚାମାଲ ମନେକର ଲୁହା ଉପକରଣ ଆମେ କିଣୁଛେ, କଞ୍ଚାମାଲ କାହିଁକି ଦର ବଢ଼ୁଛି? ମଜୁରୀ ବଢ଼ିଲେ କଞ୍ଚାମାଲରେ ଖର୍ଚ୍ଚ ବଢ଼ିଯାଏ, ଟେକ୍ନୋଲୋଜିର ଦର ବଢ଼ିଲେ କଞ୍ଚାମାଲ ଉତ୍ପାଦନ ସାମଗ୍ରୀର ଦର ବଢ଼ିଯାଏ, ଫଳରେ ଦର ବୃଦ୍ଧି ପାଏ, ତାହା ପ୍ରଡ଼କ୍ଟ ବା ଉତ୍ପାଦନ ଉପରେ ତାର ପ୍ରଭାବ ପଡ଼େ। ଆମେ କଞ୍ଚାମାଲ କହିଲେ ବ୍ଲାଷ୍ଟ ଫର୍ନେସ୍ରେ କୋଇଲା, ସେ ଲୁହାପଥର ହେଉ, ମାଙ୍ଗାନିଜ୍ ହେଉ, ବକ୍ସାଇଟ୍ ହେଉ, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ହେଉ ବା କୃଷିଜାତ ଦ୍ରବ୍ୟ ହେଉ, ତାକୁ କଞ୍ଚାମାଲ ରୂପେ ବ୍ୟବହାର କରି ଆମେ ଦ୍ରବ୍ୟ ବା ସେବା ଉତ୍ପାଦନ କରୁଛନ୍ତି। ଉତ୍ପାଦନ କଲାବେଳେ କଞ୍ଚାମାଲର ଦର ଯେତେବେଳେ ବଢ଼ିଯାଏ, ସେ ପ୍ରଡ଼କ୍ଟ ବା ଦ୍ରବ୍ୟର ଦର ମଧ୍ୟ ବୃଦ୍ଧିପ୍ରାପ୍ତ ହୁଏ। ତାପରେ ଆମେ ଦେଖିବା ପରିବହନ ଏକ ମୁଖ୍ୟ ଭୂମିକା ଗ୍ରହଣ କରେ ଦ୍ରବ୍ୟ ଆଉ ସେବାକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରିବାରେ। ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ପରିବହନ। ପରିବହନ ବ୍ୟବସ୍ଥା ଯେତେ ଦୃଢ଼ ହେବ ଏବଂ ଦ୍ରୁତ ହେବ, ସେତେ ଶୀଘ୍ର ମାଲ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବ ଏବଂ ସହଜରେ ଉପଲବ୍ଧ ହୋଇପାରିବ। ଯଦି ବାଟରେ ଗଲାବେଳେ ବିଭିନ୍ନ ଟ୍ୟାକ୍ସେବୁଲ୍ ହେବ କିମ୍ବା ଇଏ ପରିବହନ ଖର୍ଚ୍ଚ ବଢ଼ିଗଲା, ଖର୍ଚ୍ଚ ବଢ଼ିବାର ଆହୁରି ଅନେକ କାରଣ ଅଛି, ସେ ସରକାର ନୀତି ହେଇପାରେ, ସରକାରୀ ନିୟମ କାନୁନ ହେଇପାରେ, କିମ୍ବା ତୈଳ ଦର ବଢ଼ିଲେ ମଧ୍ୟ ପରିବହନ ଖର୍ଚ୍ଚ ବଢ଼ିଯାଏ। ପରିବହନ ଖର୍ଚ୍ଚ ବଢ଼ିଲେ ତା ଦେହରେ ପରିବାହିତ ହେଉଥିବା ଦ୍ରବ୍ୟ ତାର ଦର ମଧ୍ୟ ବଢ଼ିଯାଏ ଅଲ୍ଟିମେଟଲି। ତେଣୁ ଦର ବଢ଼ିଲେ ତାର ଖାଉଟି ଉପରେ ତାର ଦରର ଉଚ୍ଚ ଦରର ପ୍ରଭାବ ପଡ଼େ। ତାପରେ ଦ୍ୱିତୀୟ କଥାଟା ଆମେ ଆରମ୍ଭ କରିବା, ଯେଉଁଟା ସବୁଠୁ ଭାଇଟାଲ ଗୁରୁତ୍ୱପୂର୍ଣ୍ଣ କଥା, ଅସାମାଜିକ ବ୍ୟକ୍ତିମାନଙ୍କର, ଅସାମାଜିକ ବ୍ୟବସାୟୀମାନଙ୍କର ମୁଖ୍ୟତଃ ବେଆଇନ କାର୍ଯ୍ୟ। କିଛି ବ୍ୟବସାୟୀ ଅଛନ୍ତି, ଦର ଯଦି ବଢ଼ିଲା ସେଇ ଫାଙ୍କା ଦେଇକି ସେମାନେ ଅଧିକ ଫାଇଦା ବା ମୁନାଫା ଉଠାନ୍ତି, ତାଙ୍କୁ ମୁନାଫାଖୋର କୁହନ୍ତି। ଏ ମୁନାଫା ଉଠେଇବାର ଦୁଇଟି ପ୍ରକ୍ରିୟା ତାଙ୍କ ପାଖରେ ଅଛି। ପ୍ରଥମଟା ହେଉଛି ମହଜୁଦକାରୀ। ଦେଖ ପିଲେ, ମହଜୁଦ କିଭଳି ଅଛି ଜିନିଷ, ସେ କୃତ୍ରିମ ଅଭାବ ସୃଷ୍ଟି କରନ୍ତି ବଜାରରେ, ଯେ ଜିନିଷ ନାହିଁ। ଯଦି କିଏ ତାଙ୍କର ଲୋକ ଯାଇ ପହଞ୍ଚିଲେ, ବ୍ୟବସାୟୀ ପହଞ୍ଚିଲେ, ବର୍ତ୍ତମାନ ଜିନିଷ କେଉଁଠି ମିଳୁନାହିଁ, ୟାର ରେଟ୍ ବହୁତ ବଢ଼ିଯାଇଛି, ଯଦି କହିବ ତୁମ ପାଇଁ ନିଜ ଲୋକ ତୁମ ପାଇଁ ଯୋଗାଡ଼ କରିଦେବା, କିଛି ଯୋଗାଡ଼ କରିବାକୁ ହେଲେ ଟିକେ ଅଧିକ ରେଟ୍ ପଡ଼ିବ, ତୁମେ ତ ଆମ ନିଜ ଲୋକ, କ'ଣ ଏ କଥା କହୁଛି। କିନ୍ତୁ ସିଏ ମହଜୁଦକାରୀ, ଭିତରେ ରଖିଛି ଜିନିଷ, ବାହାରକୁ ଦେଖାଉଛି ଯେ ଜିନିଷ ନାହିଁ। ସେଇ ଜିନିଷକୁ ସିଏ ଆଣିକିରି ଦିଏ ପୁରା ଉଚ୍ଚ ଦରରେ, ତାକୁ କୁହାଯାଏ ମହଜୁଦକାରୀ। ଇଏ ମହଜୁଦକାରୀଙ୍କ ଯୋଗୁଁ ବେଳେବେଳେ ବଜାରରେ କୃତ୍ରିମ ଅଭାବ ସୃଷ୍ଟି ହୁଏ, ଯେଉଁଥିପାଇଁ ଚାହିଦା ଅଧିକ ଥିଲାବେଳେ ବଜାରରେ ଯୋଗାଣ କମିଯାଏ, ଫଳରେ ଦର ବଢ଼ିଯାଏ। ଦ୍ୱିତୀୟ କଥାଟା ଦେଖ, କଳାବଜାରୀ। କଳାବଜାରୀ ସେଇ ତାର ଆହୁରି ଗୋଟିଏ ଅଙ୍ଗ। କଳାବଜାରୀ କ'ଣ ନା ଜିନିଷର କୃତ୍ରିମ ଅଭାବ ସୃଷ୍ଟି କରି ସିଏ ରିଟେଲର ହେଉ ବା ଯେଉଁମାନେ ହୋଲସେଲର ହେଉ, ସିଏ ବାହାରକୁ ଜିନିଷ ଛାଡ଼େ ନାହିଁ, ଜିନିଷକୁ ନିଜ ପାଖରେ ମହଜୁଦ କରି ରଖେ, ବଜାରକୁ ଅଳ୍ପ ଅଳ୍ପ କରି ଛାଡ଼େ ଏବଂ ଉଚ୍ଚ ଦରରେ ଛାଡ଼େ। ଯେତିକି ଉପଯୁକ୍ତ ମୂଲ୍ୟ ଦେବା କଥା ତାଠୁ ଅଧିକ ଦାବି କରେ। ଯେହେତୁ ଦ୍ରବ୍ୟ ଆମର ଦରକାର ଏବଂ ଖାଉଟିର ଚାହିଦା ଅଛି, ତେଣୁ ଛୋଟ ବ୍ୟବସାୟୀ, ସେ ବଡ଼ ବ୍ୟବସାୟୀ ଠାରୁ ହେଉ କିମ୍ବା ଅନ୍ୟ ବ୍ୟବସାୟୀଙ୍କ ଠାରୁ ହେଉ, ଯେଉଁମାନେ ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରିବା ପାଇଁ ଯୋଜନା କରନ୍ତି, ତାଙ୍କଠୁ ଅଧିକ ଅର୍ଥ ଦେଇ ସିଏ ଦ୍ରବ୍ୟ କ୍ରୟ କରେ। ଦ୍ରବ୍ୟ କ୍ରୟ କରିବା ଦ୍ୱାରା କଳାବଜାରୀଙ୍କର ପ୍ରାଦୁର୍ଭାବ ବଢ଼େ, ବ୍ଲାକ୍ ମାର୍କେଟିଂ ଯାହାକୁ କୁହାଯାଏ, କଳା ଟଙ୍କାର ପ୍ରଭାବ ମଧ୍ୟ ବଢ଼େ। ତା'ର ଅନ୍ୟ ଉପାୟ ହେଉଛି କୃତ୍ରିମ ଅଭାବ ସୃଷ୍ଟି ହୋଇଯାଏ। କଳାବଜାରୀଙ୍କ ପ୍ରଭାବ ଯୋଗୁଁ, ମହଜୁଦକାରୀଙ୍କର କୁପ୍ରଭାବ ଯୋଗୁଁ ବଜାରରେ କୃତ୍ରିମ ଅଭାବ, ଜିନିଷର ଅଭାବ ନାହିଁ କିନ୍ତୁ ଜିନିଷ ଆଭେଲେବୁଲ୍ ହୁଏ ନାହିଁ, କୃତ୍ରିମ ଅଭାବ ସୃଷ୍ଟି ହୁଏ, ଏଥିପାଇଁ ଦର ବଢ଼ିଯାଏ। ଆଉ ଚତୁର୍ଥ କଥା ହେଉଛି ଲାଭଖୋର ମନୋଭାବ। କେମିତି ଅଳ୍ପ ବ୍ୟବସାୟରୁ ଅଧିକ ଲାଭ ଉଠେଇବା। ଦେଖ ପିଲାମାନେ, ଗୋଟେ ଲୋଭୀ ଲୋକର ଚିତ୍ର ଦିଆଯାଇଛି ତା ଦିହରେ, ମାନେ ହ୍ୟୁମାନ୍ ୱାଣ୍ଟସ୍ is unlimited. ତମେ ଏ ପ୍ରବାଦ ଶୁଣିଥିବ, ତାକୁ କହିଛନ୍ତି ଫାଦର ଅଫ୍ ଇକୋନୋମିକ୍ସ, ଅର୍ଥନୀତିର ଜନକ ଆଡମ ସ୍ମିଥ୍। ମଣିଷ ଯେତେ ଚାହିଁବ, ଲୋଭୀର ଲୋଭ କେବେ ପୂର୍ଣ୍ଣ ହୁଏ ନା। ସେ ଯେତେ ଆବଶ୍ୟକ ପୂର୍ଣ୍ଣ ହେଲା ପରେ ସେ କହିବ ଆଉ ମୋର ଦରକାର, more want, wanted more and more। ତେଣୁ ଲୋଭୀ ସବୁବେଳେ ଲୋଭ କରିଥାଏ। ଏଇ ଲାଭଖୋର ମନୋବୃତ୍ତି, ଲୋଭୀ ପ୍ରକୃତି ଯୋଗୁଁ କେତେକ ବ୍ୟବସାୟୀ ମଧ୍ୟ କୃତ୍ରିମ ଅଭାବ ସୃଷ୍ଟି କରି ଦର ବୃଦ୍ଧି ଘଟେଇଥାନ୍ତି, ଯାହା କେବେ ମଙ୍ଗଳକର ନୁହେଁ, ନା ସମାଜ ପାଇଁ, ନା ବ୍ୟକ୍ତିବିଶେଷ ପାଇଁ, ନା ଉପଭୋକ୍ତାଙ୍କ ପାଇଁ। ସେଥିପାଇଁ ଯେହେତୁ ଏହା ଉପଭୋକ୍ତାଙ୍କ ପାଇଁ ମଙ୍ଗଳକର ନୁହେଁ ବା ସମାଜ ପାଇଁ ମଙ୍ଗଳକାରୀ ନୁହେଁ, ତଥାପି ବ୍ୟବସାୟୀ ସେଇ ଗଳା ବାଟ ଦେଇ, ଅସାଧୁ ବ୍ୟବସାୟୀମାନେ କୃତ୍ରିମ ଅଭାବ ସୃଷ୍ଟି କରି ଲାଭକର ମନୋବୃତ୍ତି ଚରିତାର୍ଥ କରିବା ପାଇଁ ଦରକୁ ବଢ଼େଇ ଚାଲିଥାନ୍ତି। ତା ପ୍ରତି ସମସ୍ତେ ସଜାଗ ହେବା ଉଚିତ। ପିଲାମାନେ, ଆମେ ଆଲୋଚନା କରୁଥିଲେ ପ୍ରମୁଖ କାରଣ ଦର ବୃଦ୍ଧିର। ଏହା ବ୍ୟତୀତ ଆହୁରି ଅନେକ କାରଣ ଅଛି, ତା ଉପରେ ଟିକେ ଆଲୋକପାତ କରିବା। ଏହା ବ୍ୟତୀତ ସରକାରଙ୍କ ନିଅଣ୍ଟିଆ ବଜେଟ୍। ସରକାର ଯଦି ବଜେଟ୍ ନିଅଣ୍ଟିଆ କରନ୍ତି, ବିତ୍ତୀୟ ନିଅଣ୍ଟ ହୁଏ, ତାହେଲେ ମଧ୍ୟ ଏହା ଦର ବୃଦ୍ଧି ପାଇଁ ସହାୟକ ହେବ। ତୁମର ଆଗରେ ଚିତ୍ର ଉପଲବ୍ଧ ହେଉଛି ଭାରତ ସରକାରଙ୍କ ବଜେଟ୍ ଉପସ୍ଥାପନ। ବେଳେବେଳେ ସରକାର ନିଅଣ୍ଟିଆ ବଜେଟ୍ କରନ୍ତି, ସେଥିପାଇଁ ମଧ୍ୟ ବିତ୍ତୀୟ ନିଅଣ୍ଟ ଯୋଗୁଁ ଦର ବୃଦ୍ଧି ଘଟିଥାଏ। ତା ପରବର୍ତ୍ତୀ କାରଣ ଦେଖିବା, ଦ୍ରୁତ ଜନସଂଖ୍ୟା ବୃଦ୍ଧି। ଇଏ ସବୁ ସମସ୍ୟାର ମୂଳ କାରଣ। ଲୋକ ସଂଖ୍ୟା ବଢ଼ିଲେ ସମ୍ବଳ ଉପରେ ତା'ର ଚାପ ପଡ଼େ। ସମ୍ବଳ ଉପରେ ଚାପ ପଡ଼ିଲେ ଚାହିଦା ଅଧିକ ଏବଂ ଯୋଗାଣ କମ୍ ହେବ, ତେଣୁ ଦର ବୃଦ୍ଧି ଘଟେ। ଦ୍ରୁତ ଜନସଂଖ୍ୟା ବୃଦ୍ଧି ସବୁଠେଇ ସବୁ ଅସୁବିଧାର ମୂଳ କାରଣ। ତେଣୁ ଦେଖୁଛ ପିଲେ, ଜନସଂଖ୍ୟା ବୃଦ୍ଧି କେମିତି ଘଟୁଛି ଯେ ଦିନକୁ ଦିନ ଦ୍ରୁତ ଭାବରେ ଭାରତର ଲୋକ ସଂଖ୍ୟା ଭାରତ ସ୍ୱାଧୀନତା ଥିଲାବେଳେ ଯେତିକି ଥିଲା ତା ଅପେକ୍ଷା 4 ଗୁଣା ବଢ଼ିଛି। ବର୍ତ୍ତମାନ 130 କୋଟି ହେଲାଣି। ପୁଣି ପ୍ରତି 50 ବର୍ଷରେ 3 ଗୁଣ, 1.5 ଗୁଣ ଲେଖା ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଏଇ ଜନସଂଖ୍ୟା ବୃଦ୍ଧି ହାର ଯଦି ରହେ, ଭାରତବର୍ଷ 2040 ବେଳକୁ 1 ନମ୍ବର ହେଇଥିବ ଜନବହୁଳ ରାଷ୍ଟ୍ର। ତାପରେ ଦେଖିବା ଆମେ, କୃଷି ଓ ଶିଳ୍ପ ଉତ୍ପାଦନ ଯଦି ହ୍ରାସ ପାଇଲା। କୃଷି କ୍ଷେତ୍ରରେ ଭାରତ ଏକ କୃଷି ପ୍ରଧାନ ଦେଶ ଏବଂ ଶିଳ୍ପ ହେଉଛି ଭାରତୀୟ ଅର୍ଥନୀତିର ମେରୁଦଣ୍ଡ। ଯଦି ୟା ଦିହରେ ଉତ୍ପାଦନ ହ୍ରାସ ପାଇଲା, ତା ଫଳରେ ଦର ବୃଦ୍ଧି ଘଟିବ ହିଁ ଘଟିବ। ତାପରେ ଦେଖିବା ଆମେ ବିଭିନ୍ନ ସଂରଚନା। ସଂରଚନା କହିଲେ ତମେ ପାଞ୍ଚ ଛଅଟି କଥାକୁ ଆଲୋଚନା କରିବା ଏଠି। ଏ ପାଞ୍ଚ ଛଅଟି କଥା କ'ଣ ନା, ପ୍ରଥମ ହେଉଛି ଜଳସେଚନ, ଜଳସେଚନର ଚିତ୍ର ଦେଇଛି। ଦ୍ୱିତୀୟଟା ହେଉଛି ବିଦ୍ୟୁତ ସଂଯୋଗ, ବିଦ୍ୟୁତୀକରଣ। ତୃତୀୟ ସ୍ୱାସ୍ଥ୍ୟ ସେବା, ଶିକ୍ଷା ବ୍ୟବସ୍ଥା ଏବଂ ପରିବହନ ବ୍ୟବସ୍ଥା। ଏ ସବୁଯାକ ସଂରଚନା ବା ଆଧାରିକ ସଂରଚନାରେ ଚାଲେ। ଯଦି ୟା ଦେହରେ ପ୍ରଗତି ନ କଲା ଦେଶ, ୟା ଦେହରେ ଯଦି ଶିଥିଳତା ଦେଖାଦେଲା, ତାହେଲେ ଦର ବୃଦ୍ଧି ଘଟିବ ହିଁ ଘଟିବ। ତେଣୁ ଦର ବୃଦ୍ଧି ଘଟିବାରେ ସଂରଚନା ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତାପରେ ସରକାରୀ ଖର୍ଚ୍ଚ ବୃଦ୍ଧି। ବେଳେବେଳେ ସରକାରଙ୍କର ଖର୍ଚ୍ଚ ବେଶୀ ବଢ଼ିଯାଏ। ମନ୍ତ୍ରୀଙ୍କର ଯାତାୟାତ, ବିଦେଶ ଗସ୍ତ, ସରକାରଙ୍କର ବିଦେଶ ଗସ୍ତ, ବିଭିନ୍ନ କାର୍ଯ୍ୟରେ ଖର୍ଚ୍ଚ ବଢ଼ିବା। ଖର୍ଚ୍ଚ ଯଦି ସରକାରଙ୍କର ବଢ଼ିଗଲା, ବଜେଟ୍ ଅପେକ୍ଷା ସେମାନଙ୍କର ତା ବାହାରକୁ ଚାଲିଗଲେ, ତା ଅର୍ଥ ସେଠି ସରକାରୀ ଖର୍ଚ୍ଚ ବଢ଼ିଗଲେ ଆପେ ଆପେ ପରୋକ୍ଷ ପ୍ରଭାବ ପଡ଼ି ଦର ବୃଦ୍ଧି ଘଟେ। ତାପରେ ଦେଖିବା ପରୋକ୍ଷ କର ଆଦାୟ, ମୁଦ୍ରା ବିନିମୟ ମୂଲ୍ୟ ହ୍ରାସ। ପରୋକ୍ଷ କର କ'ଣ ନା, ସିଧାସଳଖ କର ଦେଉଛନ୍ତି, ଭ୍ୟାଲ୍ୟୁ ଆଡ଼େଡ଼ ଟ୍ୟାକ୍ସ, ଭ୍ୟାଟ୍, GST ଆଜିକାଲି ଦିଆଯାଉଛି। କିନ୍ତୁ ତାପରେ ବାଟରେ ଅଟକେଇକି କର ଆଦାୟ, ସିଧାସଳଖ ରେଡ଼୍ କରିକି କର ଆଦାୟ, ଇଏ ହେଉଛି ପରୋକ୍ଷ କର ଆଦାୟର ଗୋଟେ ଉଦାହରଣ। ମୁଦ୍ରା ବିନିମୟ ମୂଲ୍ୟ ହ୍ରାସ ହୁଏ। ମୁଦ୍ରା ବିନିମୟ କ'ଣ? ନା ବିଦେଶୀ ମୁଦ୍ରା, ଯେମିତି ଡଲାରକୁ ବର୍ତ୍ତମାନ ଆନ୍ତର୍ଜାତିକ ମୁଦ୍ରାର ମୂଳ ଏକକ ଭାବରେ ଧରାଯାଇଛି। ଭାରତୀୟ ମୁଦ୍ରା ଡଲାର ସାଙ୍ଗରେ ସମକକ୍ଷ ହେଇପାରୁନି। ଆସ୍ତେ ଆସ୍ତେ ଏହାର ମୁଦ୍ରାର ମାନ କମିଯାଉଛି। ଯେତିକି 5 ବର୍ଷ ତଳେ ଭାରତୀୟ ମୁଦ୍ରାର ହାର ଥିଲା, ବର୍ତ୍ତମାନ ତାଠୁ ବଢ଼ିଗଲାଣି। ମାନ ୟାର କମିଗଲାଣି, ମୁଦ୍ରା ଡଲାରର ମୂଲ୍ୟ ବଢ଼ିଗଲାଣି। ଫଳରେ ଇଏ ମୁଦ୍ରା ବିନିମୟ ହ୍ରାସ ଘଟିଲେ ଦେଶ ପାଇଁ ଏଇଟା କ୍ଷତିକାରକ, ଦର ବୃଦ୍ଧି ଘଟିବ। ୟା ପରେ ଆଉ ଗୋଟେ, ସଞ୍ଚିତ ମୁଦ୍ରାର ଅଭିବୃଦ୍ଧି। ଯଦି ଅଧିକ ଲୋକ ସଞ୍ଚୟ କଲେ, ମାର୍କେଟକୁ ଅର୍ଥ ଆସିଲା ନାହିଁ, କେବଳ ସଞ୍ଚୟ ବଢ଼ିଲା। କିଛି ଲାଭଖୋର ବ୍ୟବସାୟୀ ମଧ୍ୟ ତାକୁ ଖଟେଇଥାନ୍ତି, ପୁଞ୍ଜି ନିବେଶ କରିଥାନ୍ତି କେଉଁ ଜାଗାରେ, ବିଭିନ୍ନ ଜାଗାରେ ସଞ୍ଚୟ କରିଥାନ୍ତି ଖୋଲା ବଜାରରେ। ତେଣୁ ତାହା ଯଦି ଅଭିବୃଦ୍ଧି ହେଲା, ମାର୍କେଟରେ ସିଧାସଳଖ ଅର୍ଥର ଅଭାବ ଘଟିଲା, କାରବାର ସେଠି ମାନ୍ଦା ଚାଲିବ। ମାନ୍ଦା ଚାଲିଲେ ମଧ୍ୟ ଦର ବୃଦ୍ଧି ଘଟିବ। ତାପରେ ଦେଖିବା ଆମେ ଦର ବୃଦ୍ଧିର ପ୍ରଭାବ କ'ଣ। ଇଏ ତ ସାତୋଟି ବିଷୟ କଥା ଆମେ ଆଲୋଚନା କଲେ। ଆଗରୁ ପ୍ରମୁଖ ଦୁଇଟା କଥା ଆଲୋଚନା କରିଛନ୍ତି, ଦର ବୃଦ୍ଧିର କାରଣ କ'ଣ। ତେଣୁ ଦର ବୃଦ୍ଧିର ପ୍ରଭାବ କ'ଣ ହେବ? ଇଏ ଦୁଇ ଭାଗରେ ବିଭକ୍ତ, ଅଳ୍ପ ଦର ବୃଦ୍ଧି ଘଟିଲେ ଏବଂ ଅଧିକ ଦର ବୃଦ୍ଧି ଘଟିଲେ। ଅଳ୍ପ ଯଦି ଦର ବଢ଼ିଲା, ତାର କାରଣ କ'ଣ ନା ଶ୍ରମିକ ଅଧିକ ମଜୁରୀ ପାଏ, ଇଏ ଦେଶ ପାଇଁ ଲାଭ। ଯଦି ଅଳ୍ପ କିଛି ଦର ବଢ଼ିଲା, ଯେଉଁମାନେ ଶ୍ରମିକ ଦୈନନ୍ଦିନ କାମ କରୁଛନ୍ତି, ସେମାନେ କିଛି ଦର ମଜୁରୀ ଅଧିକ ତାଙ୍କର ପାଆନ୍ତି। ଫଳରେ ଅଧିକ ମଜୁରୀ ପାଇଲେ ତାଙ୍କ ପେଟ ପାଟଣା ପାଇଁ ଲାଭ ହୁଏ। ଇଏ କେବଳ ଗୋଟିଏ କାରଣ ନୁହେଁ। ତାପରେ ଦେଖିବା, ଉତ୍ପାଦନ ବୃଦ୍ଧି ହୁଏ। ଯେଉଁମାନେ ଉତ୍ପାଦନକାରୀ, ସେମାନେ ଯେତିକି ଉତ୍ପାଦନ କରନ୍ତି, ଯେହେତୁ ତାଙ୍କର ଅଳ୍ପ କିଛି ଦର ବଢ଼ିଛି, ସିଏ ଆଗ୍ରହୀ ହେଇକି ଅଧିକ ଉତ୍ପାଦନ ବଢ଼େଇ ଦିଅନ୍ତି। ଅଧିକ ଉତ୍ପାଦନ ହେଲେ ଦେଶର ଲାଭ ହୁଏ, ତାଙ୍କର ମଧ୍ୟ ଲାଭ ହୁଏ। ଏହା ପରୋକ୍ଷରେ ଦେଶର ଅର୍ଥନୀତି ପାଇଁ ସହାୟକ ହେଇଥାଏ। ତାପରେ ତୃତୀୟଟା ହେଉଛି କର୍ମନିଯୁକ୍ତି ବଢ଼େ। ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ବର୍ତ୍ତମାନ ଭାରତବର୍ଷର ମୁଖ୍ୟ ସମସ୍ୟା, ଯେଉଁଟା ଉଦାରୀକରଣ ହେଲା ପରେ ଜଗତୀକରଣ ପ୍ରକ୍ରିୟାରେ ଆମ ଭାରତୀୟ କାରିଗର, ଭାରତୀୟ ଶିଳ୍ପୀ, ଭାରତୀୟ ଇଞ୍ଜିନିୟରଙ୍କ ପାଇଁ ଚାକିରି ନାହିଁ। କାରଣ କର୍ମନିଯୁକ୍ତି କ୍ଷେତ୍ରରେ ଆମେ ବହୁତ ପଛକୁ ପହଞ୍ଚି ଯାଇଛୁ। କର୍ମନିଯୁକ୍ତି କିନ୍ତୁ ଏଇ କ୍ଷେତ୍ରରେ ବଢ଼ିଯାଏ। ଯଦି ଅଳ୍ପ ଦର ବଢ଼ିଲା, ଉତ୍ପାଦନକାରୀ ଅଧିକ ଆୟ କରିବା ପାଇଁ ଅଧିକ ଉତ୍ପାଦନ କରିବାକୁ ଇଚ୍ଛା କରିବେ। ଫଳରେ ଅଧିକ କର୍ମ ନିୟୋଜନ ହେବ, ଅଧିକ କର୍ମଚାରୀ ଦରକାର ହେବେ। ସେମାନଙ୍କୁ ହଜାରେ ଇଣ୍ଟରଭ୍ୟୁ ନ କରି ବାରମ୍ବାର ଯେଉଁମାନଙ୍କର ଦକ୍ଷତା ଅଛି, ତାଙ୍କୁ ନିଆଯାଇପାରିବ। କର୍ମନିଯୁକ୍ତି ବଢ଼ିଲେ ବେକାରୀ ସମସ୍ୟା ଦୂରୀକରଣ ହେବ। ଅଳ୍ପ ଦର ବଢ଼ିଲେ ଦେଶର ପରୋକ୍ଷରେ ଲାଭ ହୁଏ। ଆଉ ବଡ଼ ସମସ୍ୟା ହେଉଛି, ଅଧିକ ଦର ବୃଦ୍ଧି ଯଦି ଘଟିଲା, ତାହେଲେ ମହା ସମସ୍ୟା ସୃଷ୍ଟି ହେଇଗଲା। ଯଦି ବେଶୀ ଦର ବଢ଼ିଗଲା, ଅସାଧୁ ବ୍ୟବସାୟୀମାନଙ୍କ ପାଇଁ ଗୋଟେ ସୁଯୋଗ ଆସିଗଲା। ସେମାନେ କିଭଳି ତା ରାସ୍ତା କରିଦେବେ ସାଧାରଣ ଲୋକଙ୍କୁ ଠକିବା ପାଇଁ ବା ଜନସାଧାରଣ ଶୋଷଣ ହୁଅନ୍ତି। ଅସାଧୁ ବ୍ୟବସାୟୀମାନେ ଦର ଯଦି ଅଧିକ ବଢ଼ିଲା, ଯେତିକି ତାଙ୍କ ପାଖରେ ଷ୍ଟକ୍ ଅଛି, ସେ ଷ୍ଟକ୍କୁ ଆହୁରି ଚାପି ଦିଅନ୍ତି, ବଜାରକୁ ଛାଡ଼ନ୍ତି ନାହିଁ। ମହଜୁଦ ରଖିଦେଇ ଆଉ ଟିକେ କୃତ୍ରିମ ଅଭାବ ସୃଷ୍ଟି। ବଢ଼ୁଛି ଦର, ଏବେ ଛାଡ଼ିବାନି ଜିନିଷ, ଆଉ ଟିକିଏ ଚାପିଦେଲେ 2-4 ଦିନ, ପୁଣି ତା'ର ଉଚ୍ଚା ରେଟ୍ରେ ବିକ୍ରି କରିବା। ୟା ପାଇଁ ମନୋଭାବଟା ବଢ଼ିଯାଏ। ମନୋଭାବ ବଢ଼ିଲେ, ଯେତେ ଆଗକୁ ବଢ଼ିବ ମନୋଭାବ ଯେ ଲାଭଖୋର ମନୋବୃତ୍ତି, ସେ ଅସାଧୁ ବ୍ୟବସାୟୀମାନେ ଶୋଷଣ କରନ୍ତି ସାଧାରଣ ବର୍ଗଙ୍କୁ। ତାପରେ ଆମେ ଦେଖିବା, ପ୍ରଗତି ବାଧାପ୍ରାପ୍ତ ହୁଏ। ଏ କ୍ଷେତ୍ରରେ ଦେଖୁଛ ତୁମର ପ୍ରଧାନମନ୍ତ୍ରୀଙ୍କର ଚିତ୍ର। ପ୍ରଗତି ବାଧାପ୍ରାପ୍ତ ହେଲେ ଜନନାୟକ ଚିନ୍ତାଗ୍ରସ୍ତ ହୋଇଯାଆନ୍ତି। ଜନନାୟକ ଚିନ୍ତାଗ୍ରସ୍ତ ହେଲେ ଦେଶ ଚିନ୍ତାଗ୍ରସ୍ତ ବୋଲି ବିଚାର କରାଯାଏ, କାରଣ ଦେଶକୁ ଭାଳେଣି ପଡ଼ିଯାଏ। ଜନନାୟକ ସେତିକି ବେଳେ ଚିନ୍ତାଗ୍ରସ୍ତ ହୁଅନ୍ତି ଯେତେବେଳେ ଦେଶର ପ୍ରଗତି, ଆମର ଆଗରୁ 8% ଏ ମଝିରେ ଥିଲା। ମୁଁ ଏବେ ୟା ପୂର୍ବ କ୍ଲାସ୍ରେ ପଢ଼ଉଥିଲି ଯେ ଜିଡିପିର ହାର ଏମିତି କମି ଆସିଲା ଯେ ଯେତେବେଳେ 1991 ପୂର୍ବରୁ 80 ଦଶକରେ, ଯଦ୍ୱାରା କି ଲୋକମାନଙ୍କର ମୁଦ୍ରାସ୍ଫୀତିର ହାର 12% ପହଞ୍ଚିଗଲା ଏବଂ ଗ୍ରୋଥ୍ ରେଟ୍ 0.8% ରହିଲା, ଯାହାଫଳରେ ଦେଶର ପ୍ରଗତି ହାର 1% ମଧ୍ୟ ହେଲା ନାହିଁ। ଏହାର 2-3 ବର୍ଷ ପୂର୍ବରୁ 5 ବର୍ଷ ଭିତରେ ପ୍ରଗତିର ହାର 8% ଥିଲା, ଯାହା ଆମେରିକାର 4%, ଫ୍ରାନ୍ସର 3%, 4.5% ହେଉଛି ଇଂଲଣ୍ଡର। କିନ୍ତୁ ଭାରତର 8% ଥିଲା। ଏବେ ଟିକିଏ କମିଛି, କିନ୍ତୁ ତଥାପି ବୃଦ୍ଧି ହାର 4 ତଳକୁ ଆସିନାହିଁ। ତେଣୁ ଇଏ ବୃଦ୍ଧି ହାର ହେବାକୁ ହେଲେ ପ୍ରଗତି ବାଧାପ୍ରାପ୍ତ ହୁଏ, ପ୍ରଗତି କମିଯାଏ। କାହିଁକି ନା ଏ ଦରଦାମ ବଢ଼ିଗଲେ ଖାଉଟିକୁ ଯେତେବେଳେ ବାଧେ, ସାଧାରଣ ଲୋକ ଯେତେବେଳେ ସମସ୍ୟାରେ ପଡ଼ନ୍ତି, ଜନନାୟକ ମଧ୍ୟ ଅସୁବିଧାରେ ପଡ଼ିଯାଆନ୍ତି। ତାପରେ ମହଜୁଦକାରୀଙ୍କର ପ୍ରଭାବ ବଢ଼େ। ଯଦି ବେଶୀ ଦର ବଢ଼ିଗଲା, ମହଜୁଦକାରୀ ସେଇ ଗଳା ବାଟ ଦେଇ ଯେତିକି ଜିନିଷ ତାଙ୍କ ପାଖେ ଷ୍ଟକ୍ ଅଛି ତାକୁ ସିଏ ଗୁପ୍ତ ଭାବରେ ରଖନ୍ତି, ତାକୁ ବାହାରକୁ ଛାଡ଼ନ୍ତି ନାହିଁ। ଲୋଭ ତାଙ୍କର ବଢ଼େ ଯେ ୟାକୁ ଆଉ କିଛି ଦିନ ରଖିଦେଲେ ବଜାରରେ ରେଟ୍ ଆହୁରି ଅଧିକ ବଢ଼ିବ, ଆହୁରି ଅଧିକ ବଜାରରେ ରେଟ୍ ବଢ଼ିଲେ ଆମେ ଅଧିକ ପଇସା, ଅଧିକ ଫାଇଦା ପାଇପାରିବା। ସେଇଥିପାଇଁ ସେମାନେ ବଜାରକୁ ସିଧାସଳଖ ଛାଡ଼ନ୍ତି ନାହିଁ, ସେ ନିଜ ପାଖରେ ଚାପି ରଖନ୍ତି। ମହଜୁଦକାରୀଙ୍କର ପ୍ରଭାବ ଏ କ୍ଷେତ୍ରରେ ବଢ଼େ। ତାପରେ ଦେଖିବା ଆମେ ସାଧାରଣ ଲୋକ ଅସୁବିଧାରେ ପଡ଼ନ୍ତି। ଏଇଟା ସ୍ୱାଭାବିକ, କାରଣ ଯେତେବେଳେ ମହଜୁଦକାରୀଙ୍କର ପ୍ରଭାବ ବଢ଼ିବ, ଲାଭକର ମନୋବୃତ୍ତି ବଢ଼ିବ, ଜନନାୟକଙ୍କର ଚିନ୍ତା ବଢ଼ିବ, ସାଧାରଣ ଲୋକ ଅସୁବିଧାରେ ହିଁ ପଡ଼ନ୍ତି। ସବୁବେଳେ ସାଧାରଣ ବର୍ଗ ହିଁ ଅସୁବିଧାରେ ପଡ଼ନ୍ତି। ଦେଖନ୍ତୁ, ଦେଖ ପିଲାମାନେ, ଚିତ୍ର ଦିଆଯାଉଛି, ଛବିଟା ଦିଆଯାଇଛି, ସାଧାରଣ ଲୋକ କେମିତି ସମସ୍ୟାରେ ଅଛନ୍ତି। ସାଧାରଣ ଲୋକଙ୍କ ପାଇଁ ବେଶୀ ସମସ୍ୟା ଦର ବୃଦ୍ଧି ଘଟିଲେ। ଏଇ ଅସାଧୁ ବ୍ୟବସାୟୀମାନେ କୃତ୍ରିମ ଅଭାବ ସୃଷ୍ଟି କରି ଦର ବୃଦ୍ଧି ଘଟେଇଥାନ୍ତି। ତାପରେ ଆମେ ଦେଖିବା ସରକାରୀ ନିୟନ୍ତ୍ରଣ। ୟା ପରେ ସରକାରଙ୍କର କାର୍ଯ୍ୟକ୍ରମ ଆସେ। ଆମେ ଏପର୍ଯ୍ୟନ୍ତ ଆଲୋଚନା କରିଛନ୍ତି ଦର ବୃଦ୍ଧି କ'ଣ, ଦର ବୃଦ୍ଧିର କାରଣ କ'ଣ, ଦର ବୃଦ୍ଧିର ପ୍ରଭାବ କ'ଣ। ତାପରେ ଆମେ ସରକାରୀ ନିୟନ୍ତ୍ରଣକୁ ଆସିବା। ସରକାରୀ ନିୟନ୍ତ୍ରଣ ହେଉଛି ମୁଖ୍ୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ ସବୁ ଜାଗାରେ। ଅସାଧୁ ବ୍ୟବସାୟୀମାନଙ୍କୁ ଲଗାମ ଦେବା ପାଇଁ, ମହଜୁଦକାରୀମାନଙ୍କୁ ଦମନ କରିବା ପାଇଁ ଏବଂ ଅନ୍ୟମାନଙ୍କ ଠାରୁ ସମସ୍ୟା ଦୂରରେ ରଖିବା ପାଇଁ, ସାଧାରଣ ବର୍ଗଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କର ନିୟନ୍ତ୍ରଣ ନିତାନ୍ତ ଜରୁରୀ। ତେଣୁ ଆମେ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସରକାରୀ ନିୟନ୍ତ୍ରଣ କଥା ଆଲୋଚନା କରିବା। ଏପର୍ଯ୍ୟନ୍ତ ଆମେ ଦେଖୁଥିଲେ ବିଭିନ୍ନ ସମସ୍ୟା, ଦର ବୃଦ୍ଧିର କାରଣ। ବର୍ତ୍ତମାନ ଆମେ ଆଲୋଚନା କରିବା ସରକାରଙ୍କର ନିୟନ୍ତ୍ରଣ ପ୍ରକ୍ରିୟା। ସରକାର ୟା ଦେହରେ ପଦକ୍ଷେପ କ'ଣ ନେଇଛନ୍ତି? ପ୍ରଥମ ପଦକ୍ଷେପ ମୁଦ୍ରାଗତ ପ୍ରତିକାର। ସରକାର କ'ଣ କରନ୍ତି ନା ରିଜର୍ଭ ବ୍ୟାଙ୍କ, ସର୍ବୋଚ୍ଚ ବ୍ୟାଙ୍କ, ଯିଏ ଅର୍ଥକୁ ସଞ୍ଚାଳନ କରୁଥିବା ବ୍ୟାଙ୍କ ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସିଏ କ'ଣ କରନ୍ତି? ମୁଦ୍ରା ସଙ୍କୋଚନ କରନ୍ତି। ଯେତିକି ଆବଶ୍ୟକ ତା ଅପେକ୍ଷା ଖୋଲା ବଜାରକୁ କମ ମୁଦ୍ରା ପ୍ରଚଳନ କରାନ୍ତି। ତେଣୁ କ'ଣ ହୁଏ? ଲୋକମାନଙ୍କ ପାଖେ ମୁଦ୍ରାର ଅଭାବ ଦେଖିବାକୁ ମିଳେ। ଲୋକଙ୍କ ପାଖରେ ବଳକା ଅର୍ଥ ରହେ ନାହିଁ। ବିଶେଷ କରି ଯେଉଁମାନେ ଉଚ୍ଚ ଆୟ ବର୍ଗର ବ୍ୟକ୍ତି, ସେଇମାନଙ୍କ ପାଖରେ ବେଶୀ ବଳକା ଅର୍ଥ ରହେ। କିନ୍ତୁ ଯଦି ବଜାରକୁ ଅର୍ଥ ଛଡ଼ାଯାଏ ନାହିଁ, ମୁଦ୍ରା ସଙ୍କୋଚନ କରାଯାଏ, ଫଳରେ ବଳକା ଅର୍ଥ ତାଙ୍କ ପାଖେ ରହେ ନାହିଁ। ବଳକା ଅର୍ଥ ନ ରହିଲେ ଖୋଲା ହାତରେ ଆଉ ସେମାନେ କ୍ରୟ କରିବେ ନାହିଁ। ଫଳରେ କ୍ରୟ ଶକ୍ତି କମେ। କିଣିବା ପାୱାର ଯେତେବେଳେ କମିବ, ତେଣୁ ବଜାରରେ ଚାହିଦା କମିଯିବ। ଚାହିଦା କମିଲେ ଦର କମିଯିବ। ତେଣୁ ଦ୍ୱିତୀୟଟା ହେଉଛି ରାଜସ୍ୱ ସଂକ୍ରାନ୍ତୀୟ ନିୟନ୍ତ୍ରଣ। ରାଜସ୍ୱ ସଂକ୍ରାନ୍ତୀୟ ନିୟନ୍ତ୍ରଣ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିୟନ୍ତ୍ରଣ ସରକାରଙ୍କର। ଏଥିରେ କ'ଣ ହୁଏ ନା ଭୋଗ ବିଳାସ ସାମଗ୍ରୀ ଉପରେ ଟିକସ ଲାଗୁ କରିଦିଆଯାଏ। ଭୋଗ ବିଳାସ ସାମଗ୍ରୀ ମାନେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ନୁହେଁ। ଭୋଗ ବିଳାସ ସାମଗ୍ରୀ ବେଶୀ ଉଚ୍ଚ ଆୟ ବର୍ଗର ଲୋକମାନେ କିଣନ୍ତି। ସୁନା ଗହଣା ହେଲା କିମ୍ବା ମୌଜ ମଜଲିସ ପାଇଁ ପ୍ରସାଧନ ସାମଗ୍ରୀ ହେଲା, ବହୁତ ଦାମିକା ସାବୁନ ହେଲା, କସ୍ମେଟିକ୍ସ ସାମଗ୍ରୀ ହେଲା, ତାକୁ ଉଚ୍ଚ ଆୟ ବର୍ଗର ଲୋକମାନେ କିଣନ୍ତି। ତେଣୁ ସେମାନଙ୍କ ପାଖରେ ବଳକା ଅର୍ଥ ନ ରହିଲେ ତାରି ଉପରେ ଟ୍ୟାକ୍ସ ଲାଗୁ କରିଦିଅନ୍ତି। ସୁନା ଗହଣା କ୍ରୟ ଶକ୍ତି ଉପରେ ଟ୍ୟାକ୍ସ ଲଗାଇ ଦିଅନ୍ତି କିମ୍ବା କସ୍ମେଟିକ୍ସ ଉପରେ ଟ୍ୟାକ୍ସ ଲଗାଇ ଦିଅନ୍ତି। ଯେଉଁମାନେ ବିଲୋ ପଭର୍ଟି ଲାଇନ୍ରେ ଅଛନ୍ତି, ଦରିଦ୍ର ସୀମା ରଖିବା ତଳେ ଥିବା ଲୋକମାନେ, ସେ କାହିଁ କିଣିବେ ଏ ଜିନିଷକୁ? ଏତେ ଦାମିକା ଜିନିଷ କିଣିବାର କ୍ଷମତା ତାଙ୍କର ନାହିଁ। କିଣନ୍ତି କିଏ ନା ଉଚ୍ଚ ଆୟ ବର୍ଗର ଲୋକ। ତାରି ଉପରେ ଟିକସ ଲାଗିଯାଇଥାଏ। ଟିକସ ଲାଗିବାରୁ ଏମାନଙ୍କୁ ଅଧିକ ଅର୍ଥ ଦେବାକୁ ପଡ଼େ, ଫଳରେ ଏମାନଙ୍କର କ୍ରୟ ଶକ୍ତି କମେ। ତାପରେ ଉଚ୍ଚ ଆୟ ବର୍ଗର ଲୋକଙ୍କୁ ପ୍ରଭାବିତ ହୁଅନ୍ତି ବେଶୀ। ଦେଖ, ଉଚ୍ଚ ଆୟ ବର୍ଗର ଲୋକ ମୁଣ୍ଡରେ ହାତ ଦେଇ ବସନ୍ତି ଯେ ସରକାର ସୁନା ଗହଣା ଉପରେ ଟ୍ୟାକ୍ସ ବଢ଼େଇ ଦେଲେ। ସେ ଟ୍ୟାକ୍ସ ବଢ଼େଇ ଦେଲେ କାହା ଉପରେ ନା ପ୍ରସାଧନ ସାମଗ୍ରୀ ଉପରେ। ତେଣୁ ସେମାନେ କିଣିପାରନ୍ତିନି। ୟା ପରେ ସରକାର ଯେଉଁ ଭ୍ୟାଟ୍ ଲଗେଇଥିଲେ, ଭ୍ୟାଲ୍ୟୁ ଆଡ଼େଡ଼ ଟାକ୍ସ, ଏବେ GST ଲଗେଇଛନ୍ତି। ଏ GST ମାଧ୍ୟମରେ ସରକାର ସେମାନଙ୍କର ଅର୍ଥକୁ ସଞ୍ଚାଳନରୁ ଅଟକାନ୍ତି, ନିଜ ଆଡ଼କୁ ଟାଣନ୍ତି। ଫଳରେ ସେମାନେ ଯେଉଁ ବଳକା ଅର୍ଥକୁ ଅଯଥାରେ ଖର୍ଚ୍ଚ କରୁଥିଲେ ବା ପ୍ରସାଧନ ସାମଗ୍ରୀରେ ଖର୍ଚ୍ଚ କରୁଥିଲେ ବା ଇଏ ବିଶେଷ କରି ତାଙ୍କର ବ୍ୟବହାର କରୁଥିଲେ, ଯେଉଁ ଆମୋଦ ପ୍ରମୋଦ ସାମଗ୍ରୀରେ ବ୍ୟବହାର କରୁଥିଲେ, ହୋଟେଲ ଯାଉଥିଲେ, ତାକୁ କମେଇ ଦିଅନ୍ତି। ବଳକା ଅର୍ଥ କମିଗଲେ, ଟିକସ ଲାଗୁ ହେଲେ ଉଚ୍ଚ ଆୟ ବର୍ଗଙ୍କୁ ଏକଥା ବାଧେ। ତେଣୁ ସାଧାରଣ ଲୋକକୁ ସମସ୍ୟା ହୁଏ ନାହିଁ। ତେଣୁ ଏଠି ଦର କମେ। ତାପରେ ସାଧାରଣ ବଣ୍ଟନ ବ୍ୟବସ୍ଥା। ଉଚ୍ଚ ଆୟ ବର୍ଗଙ୍କୁ କଣ୍ଟ୍ରୋଲ କରିବା ପାଇଁ ଟିକସ ଲାଗେ, କିନ୍ତୁ ସାଧାରଣ ବଣ୍ଟନ ବ୍ୟବସ୍ଥା ଯଦି ନ ହେବ, ଯେଉଁଗୁଡ଼ାକ PDS system, public distribution system, ଯେଉଁଟା ଗଭର୍ଣ୍ଣମେଣ୍ଟର ଅଛି ଯେ BPL, below poverty line, ଦରିଦ୍ର ସୀମାରେଖା ତଳେ ଥିବା ଲୋକମାନେ, ଟିକସ ଯେତେବେଳେ ଲାଗିଲା, ସମସ୍ତଙ୍କ ପାଇଁ ସମାନ କି ଲାଗିବ ଟିକସ। ଟିକସରେ ଏମାନେ ବି ପଡ଼ିବେ, ସେମାନେ ବି ପଡ଼ିବେ। କିନ୍ତୁ ଏଇଠି ଗୋଟେ କଥା ହୁଏ କ'ଣ? PDS ସିଷ୍ଟମରେ ଏମାନଙ୍କୁ ସରକାର ନିୟନ୍ତ୍ରଣ ଦିଅନ୍ତି, ସୁଯୋଗ ଦିଅନ୍ତି। କାହାକୁ ସୁଯୋଗ ଦିଅନ୍ତି ନା, ସୁଯୋଗ ଦିଅନ୍ତି ସାଧାରଣ ଲୋକଙ୍କୁ। ସାଧାରଣ ବର୍ଗର ଲୋକମାନେ ତାଙ୍କର ଦୈନନ୍ଦିନ ସାମଗ୍ରୀ, ଚାଉଳ ହେଲା, ଅଟା ହେଲା କିମ୍ବା ଡାଲି କିମ୍ବା କିରୋସିନି, ଏଗୁଡ଼ିକ ସେମାନେ ପାଇଯାଆନ୍ତି ସିଧାସଳଖ PDS ସିଷ୍ଟମରେ। କାରଣ ତାଙ୍କୁ ଗୋଟେ ଦର ସ୍ଥିର କରନ୍ତି ସରକାର, ସେଇ ଦରରେ ତାଙ୍କୁ ରିହାତି ଦରରେ ମିଳେ। କିନ୍ତୁ ଯେଉଁମାନେ ଉଚ୍ଚ ଆୟ ବର୍ଗର ଲୋକ, ସେମାନେ ବଜାରରୁ ଅଧିକ ପଇସା ଦେଇକି, ଟାକ୍ସ ଯେହେତୁ ଲାଗିଥାଏ, ଅଧିକ ପଇସା ଦେଇ କିଣନ୍ତି। ତାଙ୍କର ବଳକା ଅର୍ଥ ସଙ୍କୁଚିତ ହୁଏ ଏବଂ ସାଧାରଣ ବର୍ଗର ଲୋକମାନେ ସୁରକ୍ଷିତ ରହନ୍ତି। ତେଣୁ ଯେଉଁ ବଜାର ଉପରେ ଅଧିକ ଚାହିଦା ବଢ଼ିଯାଉଥିଲା, କାହା ଯୋଗୁଁ ନା ଉଚ୍ଚ ଆୟ ବର୍ଗର ଲୋକମାନଙ୍କ ପାଇଁ। ତେଣୁ ବଜାର ଉପରୁ ଚାହିଦା କମେ, ଚାହିଦା କମିବାରୁ ଦର କମେ। ତାପରେ ଆମେ ଆଲୋଚନା କରିବା ଶାସନଗତ ଦର ବ୍ୟବସ୍ଥା। ଏଇଟା ଅତ୍ୟନ୍ତ ଜରୁରୀ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦର ସରକାର ସ୍ଥିର କରନ୍ତି, ସରକାର ଫିକ୍ସ କରିଦିଅନ୍ତି। ଯେତେବେଳେ ଆଳୁ ଦର ବଢ଼ିଗଲା, ପିଆଜ ଦର ବଢ଼ିଗଲା, ପିଲାମାନେ ତୁମେ ଶୁଣିଥିବ, ଏବେ ନିକଟରେ ଟମାଟୋ ଦର ବଢ଼ିଗଲା, ସରକାର ଗୋଟେ ଦର ସ୍ଥିର କଲେ ଏବଂ ନିଜେ ସରକାରଙ୍କ ତରଫରୁ ସରକାରୀ ଦୋକାନରେ ବିକ୍ରି କରାଗଲା ବିଭିନ୍ନ ଜାଗାରେ। ଏବଂ ୟା ଅପେକ୍ଷା ଅସାଧୁ ବ୍ୟବସାୟୀ ଟଙ୍କାଟିଏ ବି ଅଧିକ ନେଇପାରିବେ ନାହିଁ। ସରକାର ଗୋଟେ ଫିକ୍ସ ରେଟ୍ କରିଦିଅନ୍ତି। ପରିବା ହେଉ କିମ୍ବା ନିତ୍ୟ ବ୍ୟବହାର୍ଯ୍ୟ ଚାଉଳ, ଡାଲି, କିରୋସିନ, ଚିନି ହେଉ କିମ୍ବା ଅଟା ହେଉ, ସିଏ ତାକୁ ଫିକ୍ସ କରିଦିଅନ୍ତି। ଏଠି ଚିତ୍ର ଦିଆଯାଇଛି ଏ ଜିନିଷର। ନିତ୍ୟ ବ୍ୟବହାର୍ଯ୍ୟ, ଯେଉଁ ସକାଳୁ ଉଠିଲେ ଲୋକ ପାଇଁ ଖାଦ୍ୟ ଦରକାର, ଏ ଖାଦ୍ୟ ପାଇଁ ଯେଉଁ ସାମଗ୍ରୀ ଦରକାର, ସେ ସାମଗ୍ରୀର ଦର ସରକାର ସ୍ଥିର କରନ୍ତି। ଏହି ସମୟରେ ଶାସନଗତ ଦର ବ୍ୟବସ୍ଥା ଭିତରେ ସରକାର ତାକୁ ସ୍ଥିର କରନ୍ତି। ଫଳରେ ତା ଦେହରେ ଏପଟ ସେପଟ କିଛି ଯେମିତି ହେବନି, ତାର ବନ୍ଦୋବସ୍ତ କରନ୍ତି, ଯାହା ଫଳରେ କି ସାଧାରଣ ବର୍ଗର ଲୋକମାନେ ସିଧାସଳଖ ତାର ବ୍ୟବସ୍ଥା କରିଥାନ୍ତି। ପିଲାମାନେ, ଆମେ ଆଲୋଚନା କରୁଥିଲେ ସରକାରଙ୍କର ନିୟନ୍ତ୍ରଣ ବ୍ୟବସ୍ଥା। ଦର ନିୟନ୍ତ୍ରଣ କରିବା ପାଇଁ ସରକାରୀ କଟକଣା। ସରକାରୀ କଟକଣାରେ ଚାରିଟି ମୁଖ୍ୟ କଟକଣା ପ୍ରଥମରୁ ଆମେ ଆଲୋଚନା କରିସାରିଥିଲେ। ଏବେ ଆଲୋଚନା କରୁଛନ୍ତି ଶାସନଗତ ଦର ବ୍ୟବସ୍ଥା। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦର ସରକାର ସ୍ଥିର କରନ୍ତି। ତା ଅପେକ୍ଷା ଟଙ୍କାଟିଏ ଅଧିକ ମୂଲ୍ୟରେ କେହି ବିକ୍ରି କରିପାରିବେ ନାହିଁ। ସେଇ ନିର୍ଦ୍ଦିଷ୍ଟ ଦରରେ ସବୁ ବ୍ୟବସାୟୀ ବିକ୍ରି କରିବା ପାଇଁ ବାଧ୍ୟ। ଫଳରେ ଅସାଧୁ ବ୍ୟବସାୟୀ ୟାର ଫାଇଦା ଉଠେଇ ପାରନ୍ତି ନାହିଁ। ସାଧାରଣ ଲୋକ ବା ସାଧାରଣ ବର୍ଗର ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟକୁ ଉଚିତ ମୂଲ୍ୟରେ ସିଧାସଳଖ କ୍ରୟ କରିଥାନ୍ତି। ୟାର ଫଳ ହୁଏ କ'ଣ ନା, ସରକାର ବିଭିନ୍ନ ଦ୍ରବ୍ୟରେ ସ୍ଥିର କରନ୍ତି। ତମେ ଦେଖିଥିବ ପିଲାମାନେ, ସବୁବେଳେ ସ୍ଥିର କରାଯାଇଛି ଯେ ରନ୍ଧନ ଗ୍ୟାସର ଦର, ସରକାରୀ ଦର ସ୍ଥିର କରାଯାଇଛି। ତା ଅପେକ୍ଷା ଅଧିକ ଯିଏ ବିକ୍ରେତା ସେ ନେଇପାରିବେ ନାହିଁ। ଏବଂ ଦ୍ୱିତୀୟ କଥା, ଯେଉଁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଆମେ ପକାଉଛନ୍ତି କିମ୍ବା କିରୋସିନ କିଣୁଛନ୍ତି, ଡିଜେଲ କିଣୁଛନ୍ତି, ତାର ଦର ସରକାର ନିର୍ଣ୍ଣୟ କରିଛନ୍ତି। ତାଠାରୁ ଅଧିକ ଗୋଟିଏ ପଇସା ମଧ୍ୟ ସେମାନେ ନେଇପାରିବେ ନାହିଁ। ସମସ୍ତେ ଏଇଟା ଖୋଲା ମାର୍କେଟରେ ସମସ୍ତେ ଦର ଜାଣିଛନ୍ତି। ସମସ୍ତଙ୍କୁ ଦୂରଦର୍ଶନ ମାଧ୍ୟମରେ, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ପ୍ରିଣ୍ଟିଂ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ସାଧାରଣ ବର୍ଗଙ୍କୁ ଏକଥା ଜଣାଇ ଦିଆଯାଇଥାଏ। ଫଳରେ ସେମାନେ ଉଚିତ ମୂଲ୍ୟ ଦେଇ ଉଚିତ ଦ୍ରବ୍ୟ କିଣନ୍ତି, ତେଣୁ ସମସ୍ୟା ହୁଏ ନାହିଁ। ୟା ବ୍ୟତୀତ ଆହୁରି ଅନେକ ସମସ୍ୟା ଅଛି। ଏତତ୍ ଭିନ୍ନ ଆବଶ୍ୟକ ସରକାର ନିୟମରେ ନ୍ୟାୟସଙ୍ଗତ ବଣ୍ଟନ ନୀତି, ଯେଉଁ PDS system ବଣ୍ଟନ ବ୍ୟବସ୍ଥା ସରକାର କରିଛନ୍ତି, ତାକୁ ଠିକ୍ ଭାବରେ ଠିକ୍ ଲୋକଙ୍କ ପାଖରେ ପହଞ୍ଚେଇବା ନିହାତି ଦରକାର। ଯଦି ଠିକ୍ ଲୋକ ପାଖରେ ନ ପହଞ୍ଚିଲା, ଇଏ ଯେତେ ଆମେ ଆଲୋଚନା କଲେ ସବୁ ବ୍ୟତିକ୍ରମ ହେଇଯିବ। ତେଣୁ ଏଥିରେ ନ୍ୟାୟସଙ୍ଗତ ନୀତି ନିର୍ଣ୍ଣୟ କରିବା ଦରକାର। ଦ୍ୱିତୀୟ କଥା ହେଉଛି ସୁସଙ୍ଗତ ନ୍ୟାୟ ନୀତି। ନ୍ୟାୟ ସମସ୍ତଙ୍କ ପାଇଁ ସମାନ ରହିବା ଦରକାର। ପଇସାବାଲା ଲୋକଙ୍କ ପାଇଁ ବା ହାଭ୍ସଙ୍କ ପାଇଁ, ପଇସା ନଥିଲା ବାଲା ଲୋକ have ନଟ୍ସଙ୍କ ପାଇଁ ନ୍ୟାୟ ଅଲଗା ହେବ ନାହିଁ। ଗରିବ ଲୋକଙ୍କ ପାଇଁ ନ୍ୟାୟଟା ଯାହା, ଧନୀ ଲୋକଙ୍କ ପାଇଁ ସେଇଆ ହେବା ଉଚିତ। ଫଳରେ ସମସ୍ତେ ତାର ଆଉ କେହି ସାଧାରଣ ବର୍ଗର ଲୋକ ଶିକାର ହେବେ ନାହିଁ। ତୃତୀୟ କଥା, ପ୍ରଭାବଶାଳୀ ବୈଦେଶିକ ବାଣିଜ୍ୟ। ବିଦେଶରୁ ଯେଉଁ ଦ୍ରବ୍ୟ ବା ସେବା ଆମ ଦେଶରେ ଉପଲବ୍ଧ ହେଉଛି, ଆମ ଦେଶରୁ ଯାହାକୁ ଆମେ ବିଦେଶକୁ ରପ୍ତାନି କରୁଛନ୍ତି, ତାହା ପ୍ରଭାବଶାଳୀ ହେବା ଦରକାର। ନୀତି ନିର୍ଣ୍ଣାୟକ ନିୟମଟା ପୁରା କଡ଼ା ଏବଂ ଠିକ୍ଠାକ୍ ରହିବା ଦରକାର। ଚାରିରେ ଜନସଂଖ୍ୟା ନିୟନ୍ତ୍ରଣ। ସବୁ କାରଣ ମୁଁ ଆଗରୁ କହୁଥିଲି, ଜନସଂଖ୍ୟା ହେଉଛି ଏକମାତ୍ର ସମସ୍ୟା ଯାହା ସବୁ ସମସ୍ୟାର ମୂଳ କାରଣ। ଯେତିକି ଲୋକ ସଂଖ୍ୟା ବଢ଼ିବ, ସେତିକି ଆବଶ୍ୟକତା ବଢ଼ିଯିବ। ଆବଶ୍ୟକତା ବଢ଼ିଲେ ଚାହିଦା ବୃଦ୍ଧି ହେଉଛି ମୂଳ କାରଣ ଦର ବୃଦ୍ଧିର। ଦର ବୃଦ୍ଧି ଘଟେ। ଦର ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସମସ୍ୟା ଆସିକିରି ପହଞ୍ଚେ। ତାପରେ ଆସି ପଡ଼ି କାର୍ଡ଼ ବଣ୍ଟନରେ ସ୍ୱଚ୍ଛତା। ଯେଉଁମାନଙ୍କୁ ଖାଉଟି କାର୍ଡ଼ ଦିଆଯାଉଛି, ତା ଦେହରେ BPL ଅଛନ୍ତି, APL ଅଛନ୍ତି, ଉଚ୍ଚ ବର୍ଗ, ଉଚ୍ଚ ଆୟକାରୀ ବର୍ଗ ଅଛନ୍ତି, ନିମ୍ନ ଆୟକାରୀ ବର୍ଗ ଅଛନ୍ତି। କିନ୍ତୁ ସହରାଞ୍ଚଳରେ କ'ଣ, ଗ୍ରାମାଞ୍ଚଳରେ କ'ଣ ଦେଖାଯାଉଛି ଯେ ଯିଏ ପାଇବାକୁ ଯୋଗ୍ୟ ସିଏ ପାଇନି, ଯିଏ ପାଇବାକୁ ଯୋଗ୍ୟ ନୁହେଁ ତା ଘରେ ତିନିଟା କାର୍ଡ଼। ଇଏ ଯେଉଁ ସମସ୍ୟା ହେଉଛି, ଇଏ ସମସ୍ୟାକୁ ନିର୍ଣ୍ଣୟ ଠିକ୍ ଭାବରେ କରିବା ଦରକାର। ଦକ୍ଷ ନିୟନ୍ତ୍ରଣ ପ୍ରୟୋଗ, ଅର୍ଥାତ ପଡ଼ି କାର୍ଡ଼ ବଣ୍ଟନରେ ସ୍ୱଚ୍ଛତା ରହିବା ଦରକାର। ପର୍ଯ୍ୟାପ୍ତ ସଞ୍ଚୟ, ସମସ୍ତ ସାଧାରଣ ବର୍ଗର ଲୋକମାନଙ୍କୁ ପ୍ରୋତ୍ସାହନ ଦେବା ଦରକାର, ସେମାନେ ମଧ୍ୟ ସଞ୍ଚୟ କରନ୍ତୁ। ତାଙ୍କ ପାଖରେ ସଞ୍ଚୟ ବା କିଛି ପୁଞ୍ଜି ରହିଲେ ସେମାନେ ଆପାତକାଳରେ ସମସ୍ୟା ଘେରରେ ଥିଲାବେଳେ ସେଇ ପୁଞ୍ଜିକି ବିନିଯୋଗ କରି ତାଙ୍କୁ ନିଜକୁ ମେଣ୍ଟେନ୍ କରିପାରିବେ, ନିଜେ ଚଳପ୍ରଚଳ କରିପାରିବେ। ତାପରେ ଦକ୍ଷ ନିୟନ୍ତ୍ରଣ ଓ ପ୍ରୟୋଗ, ଇଏ ସବୁ କାର୍ଯ୍ୟକୁ ନିୟନ୍ତ୍ରଣ କରିବା ଦାୟିତ୍ୱ ହେଉଛି ସରକାରଙ୍କର, ତାଙ୍କ ପ୍ରଶାସନିକ ବ୍ୟବସ୍ଥାର, ତାଙ୍କ କର୍ମଚାରୀଙ୍କର। ସରକାରୀ କର୍ମଚାରୀ ହୁଅନ୍ତୁ ବା ଉଚ୍ଚ ଆୟ ବର୍ଗକାରୀ ହୁଅନ୍ତୁ ବା ଉଚ୍ଚ ବ୍ୟବସାୟୀ ହୁଅନ୍ତୁ ବା ରାଜନୈତିକ ନେତା ହୁଅନ୍ତୁ, ସେମାନେ ୟାକୁ ନିୟନ୍ତ୍ରଣ କରିବା ଦାୟିତ୍ୱ ତାଙ୍କର ଏବଂ ପ୍ରୟୋଗ କରିବା ଦାୟିତ୍ୱ ହେଉଛି ସରକାରୀ କର୍ମଚାରୀଙ୍କର। ସେଥିରେ ସ୍ୱଚ୍ଛତା ରହିବା ଦରକାର, ନଚେତ ଦର ବୃଦ୍ଧିକୁ କେବେ ନିୟନ୍ତ୍ରଣ କରିହେବ ନାହିଁ। ତାପରେ ନିୟନ୍ତ୍ରିତ ମୁଦ୍ରା ଯୋଗାଣ ଉପରେ ଗୁରୁତ୍ୱ। ଯେଉଁ ମୁଦ୍ରା ଯୋଗାଣ କିଏ କରୁଛି ନା ମୁଖ୍ୟତଃ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯିଏ ମୁଦ୍ରା ସଞ୍ଚାଳନ କରିବା, ମୁଦ୍ରା ପ୍ରିଣ୍ଟିଂ କରିବା, କେଉଁ ମୁଦ୍ରାକୁ କେତେ ବଜାରକୁ ଛାଡ଼ିବ ତାର ଗୋଟେ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅଛି। ସେ ବିଧି ବ୍ୟବସ୍ଥାକୁ ସୁନିୟନ୍ତ୍ରିତ ଭାବରେ କରାଯିବା ଉଚିତ, ଅଦରୱାଇଜ୍ ନଚେତ ବିଭିନ୍ନ ସମସ୍ୟା ସୃଷ୍ଟି ହୁଏ। ଇଏ ହେଉଛି ଯେଉଁ ଆଠଟି ଏତଦ୍ ଭିନ୍ନ ସମସ୍ୟା, ଚାରିଟି ସରକାରୀ ନିୟନ୍ତ୍ରଣ, ୟାକୁ ଠିକ୍ ଭାବରେ ଲାଗୁ କରାଯିବା ଉଚିତ। ୟାକୁ ଲାଗୁ କଲାବେଳେ ଆମକୁ ଦେଖିବାକୁ ପଡ଼ିବ ସରକାରଙ୍କ ନୀତି ନିୟମ ଏବଂ ସାଧାରଣ ଲୋକଙ୍କର ମାନିବାର ବିଧି, ପ୍ରଶାସନିକ ବ୍ୟବସ୍ଥାର ପ୍ରୟୋଗ ବିଧି, ୟା ଦେହରେ ଗୋଟେ ସାମଞ୍ଜସ୍ୟ ରହିବା ଉଚିତ। ଆମେ ବର୍ତ୍ତମାନ ସୁଦ୍ଧା ଆଲୋଚନା କଲେ, ଗୋଟେ ଲମ୍ବା ଆଲୋଚନା କଲେ ଯେ ଦର ବୃଦ୍ଧି। ଆମେ ପ୍ରଥମେ ଆଲୋଚନା କରିଥିଲେ ଦର ବୃଦ୍ଧି କ'ଣ, ତା ଉପରେ ଟିକେ ସିଂହାବଲୋକନ କରିବା। ପିଲାମାନେ ତମେ ଦେଖିବା ଦରକାର, ଜାଣିବା ଦରକାର ଆମେ କ'ଣ ଆଲୋଚନା ଆଜି କରିଛନ୍ତି। ପ୍ରଥମେ ଆଲୋଚନା କଲେ ଦର ବୃଦ୍ଧି କ'ଣ। ଦର ସବୁଦିନ ଆମେ ଜିନିଷ କିଣୁଛେ ବଜାରରୁ, ବିଭିନ୍ନ ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଏବଂ ବିଭିନ୍ନ ସେବା କ୍ରୟ କରି ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଛେ। ଏଇ ବ୍ୟବହାର କଲାବେଳେ ଆମେ ଦେଖୁଛେ ବଜାରରେ ଯେ ଗତକାଲି ଯାହା ଦର ଥିଲା ବା ମୂଲ୍ୟ ଯାହା ଥିଲା ଗୋଟେ ନିର୍ଦ୍ଦିଷ୍ଟ ଦ୍ରବ୍ୟର, ଆଜି ଗଲାବେଳକୁ 5 ଟଙ୍କା ବଢ଼ିଛି କିମ୍ବା 3 ଟଙ୍କା ବଢ଼ିଛି। ଏଇଟା ସାଧାରଣ ଖାଉଟିକୁ ବାଧେ। ଏ ଖାଉଟି କିଏ? ଆମେ ଏକଥା ମଧ୍ୟ ଆଲୋଚନା କରିଛେ ଏହା ପୂର୍ବରୁ। ଖାଉଟି ହେଉଛି ସିଏ ନିଜର ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ ଦ୍ରବ୍ୟ ଆଉ ସେବା ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ କ୍ରୟ କରି, ତାକୁ ଉପଯୁକ୍ତ ମୂଲ୍ୟ ଦେଇ ଯିଏ ବ୍ୟବହାର କରି ଆତ୍ମସନ୍ତୋଷ ଲାଭ କରନ୍ତି, ତାକୁ ଖାଉଟି କୁହାଯାଏ। ତେଣୁ ଖାଉଟି ସବୁବେଳେ କ୍ରେତା ବା କ୍ରୟ କରି ଜିନିଷକୁ ବ୍ୟବହାର କରିଥାନ୍ତି। ଏବଂ ଏ ଦର ବୃଦ୍ଧି ବଢ଼ିବାର ଦୁଇଟି ନିର୍ଣ୍ଣୟ ବ୍ୟବସ୍ଥା ଅଛି। ଦର ବୃଦ୍ଧିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆମେ ଆଲୋଚନା କରିଛନ୍ତି। ସେ ଦୁଇ ଭାଗେ କ'ଣ ନା, ପ୍ରଥମ ଭାଗ ହେଉଛି ପାଇକାରୀ ଦର ସୂଚକ, ଦ୍ୱିତୀୟଟା ହେଉଛି ଯେ ଖାଉଟି ଦର ସୂଚକ। ପାଇକାରୀ ଦର ସୂଚକ କ'ଣ? ଆମେ ଆଲୋଚନା ଏକଥା କରିଛନ୍ତି। ପାଇକାରୀ ଦର ସୂଚକ ହେଉଛି ଯେ ହୋଲସେଲ୍ ମାର୍କେଟ ପାଇକାରୀ ଦର ସୂଚକ ଏବଂ ଖାଉଟି ଦର ସୂଚକ ହେଉଛି ଯେ ରିଟେଲ ମାର୍କେଟ। ହୋଲସେଲ୍ ମାର୍କେଟରେ ଗୋଟିଏ ଜିନିଷ ମିଳେ ନାହିଁ କିମ୍ବା ଅଳ୍ପ ଦ୍ରବ୍ୟ କ୍ରୟ କରାଯାଏ ନାହିଁ। ଆମେ ସ୍ଲାଇଡ୍ ଦେଖିଛେ, ତାକୁ ଆଲୋଚନା ଭଲ ଭାବେ କରିଛେ। ସେଠୁ କିଣିଲା ବେଳେ ଗୋଟେ ବସ୍ତାଟା କିଣିବାକୁ ପଡ଼ିବ ଆଳୁ, କିମ୍ବା ଗୋଟେ ପ୍ୟାକେଟ୍, ବଡ଼ ପ୍ୟାକେଟ୍ କିଣିବାକୁ ପଡ଼ିବ, କିମ୍ବା ଶାଢ଼ୀ କିଣିଲେ 12ଟି ମିନିମମ୍ କିଣିବାକୁ ପଡ଼ିବ। ଏଇଭଳି କ୍ରୟ କରିବାକୁ ପଡ଼ିବ ପାଇକାରୀ ଦର ସୂଚକ। କିନ୍ତୁ ରିଟେଲର ଯେଉଁଟାକ ପାଇକାରୀ ଦର ସୂଚକରୁ ରିଟେଲର ବା କ୍ଷୁଦ୍ର ବ୍ୟବସାୟୀମାନେ କ୍ରୟ କରି ସେମାନେ ସାଧାରଣ ବର୍ଗର ଲୋକମାନଙ୍କୁ ବିଭିନ୍ନ ସ୍ଥାନରେ ବିକ୍ରୟ କରନ୍ତି। ଏହା ହେଉଛି ଖାଉଟି ଦର ସୂଚକ। ଖାଉଟି ଦର ସୂଚକର ସିଧାସଳଖ ପ୍ରଭାବ ପଡ଼େ ସାଧାରଣ ଲୋକଙ୍କ ଉପରେ, ଦେଶର ଜନସାଧାରଣ ନାଗରିକଙ୍କ ଉପରେ। କିନ୍ତୁ ପାଇକାରୀ ଦର ସୂଚକ କ'ଣ ନା, ଯେତିକି ଉତ୍ପାଦକ, ଉତ୍ପାଦନକାରୀ ଏବଂ ବଡ଼ ବଡ଼ ବ୍ୟବସାୟୀ, ଯେଉଁମାନେ ବ୍ୟବସାୟକୁ କଣ୍ଟ୍ରୋଲ କରନ୍ତି, ମାର୍କେଟକୁ କଣ୍ଟ୍ରୋଲ କରନ୍ତି, ତାଙ୍କ ହାତରେ ସେ ବ୍ୟବସ୍ଥା ଥାଏ, ତାକୁ ସରକାର ନିୟନ୍ତ୍ରଣ କରନ୍ତି। କିନ୍ତୁ ଇଏ ସବୁ ଦୁଇଟା ଯାକ ଦର ସୂଚକ ବଢ଼େ କାହିଁକି? ବଢ଼ିବାର ପ୍ରମୁଖ କାରଣ ଦୁଇଟା ଆମେ ଆଲୋଚନା କରିଛେ। ପ୍ରଥମଟି ହେଉଛି ଚାହିଦା ଅଧିକ ଏବଂ ଯୋଗାଣ କମ୍। ଦ୍ୱିତୀୟଟି ହେଉଛି ଅସାଧୁ ବ୍ୟବସାୟୀମାନଙ୍କର ଅସାଧୁ ଲୋଭ। ପ୍ରଥମ କାରଣଟି ଚାହିଦା ଅଧିକ। ଯଦି ଜିନିଷର ଚାହିଦା ଅଧିକ, ଲୋକ କିଣିବାକୁ ଆସିଲେ, କିନ୍ତୁ ଜିନିଷ ଯୋଗାଣ କମ୍ ଅଛି, ସପ୍ଲାଇ କମ୍ ଅଛି, ତେଣୁ ସେମାନଙ୍କୁ ପାଇବ ନାହିଁ ଚାହିଦା ମୁତାବକ। ଫଳରେ ବ୍ୟବସାୟୀମାନେ ଏଇଠି ଫାଇଦା ଉଠାନ୍ତି। ଏ କ୍ଷେତ୍ରରେ ଦର ବଢ଼େ। ଦ୍ୱିତୀୟ କ୍ଷେତ୍ରରେ ଦର ବଢ଼େ, ଏଇଠି ବଢ଼େ। ଆଉ ଗୋଟେ କାରଣ ହେଇଯାଏ, ବଢ଼େ କାହିଁକି ନା, ପ୍ରଥମ କଥାରେ ଏଥିରେ ମଜୁରୀ ବୃଦ୍ଧି ଘଟିଲେ ମଧ୍ୟ ଦର ବଢ଼େ ଏବଂ କଞ୍ଚାମାଲର ଦର ବୃଦ୍ଧି ଘଟିଲେ ଦର ବଢ଼େ, ପରିବହନ ଖର୍ଚ୍ଚ ବଢ଼ିଲେ ମଧ୍ୟ ଦର ବଢ଼େ। ଦ୍ୱିତୀୟ ବ୍ୟବସ୍ଥାଟି କ'ଣ ନା, ଇଏ ୟା ପରବର୍ତ୍ତୀ ଦ୍ୱିତୀୟ ବ୍ୟବସ୍ଥା ହେଉଛି ଯେ ଖାଉଟି ଦର ସୂଚକ ଯେତେବେଳେ ବଢ଼ିଯାଏ, ସମସ୍ୟା ସୃଷ୍ଟି ହେଇଯାଏ। ତାପରେ ପାଇକାରୀ ଦର ସୂଚକ। ପାଇକାରୀ ଦର ସୂଚକ, ଖାଉଟି ଦର ସୂଚକ ପରେ ସରକାରୀ ନିୟନ୍ତ୍ରଣ। ଆମେ ଏକଥା ଆଲୋଚନା କରିଛନ୍ତି। ସରକାରୀ ନିୟନ୍ତ୍ରଣ ମୁଖ୍ୟ ଭୂମିକା ଗ୍ରହଣ କରେ। ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ମୁଦ୍ରା ସଂକୋଚନ ବ୍ୟବସ୍ଥା। ମୁଦ୍ରା ସଂକୋଚନ ସରକାର କରନ୍ତି ଏବଂ ସରକାରୀ ନୀତି ତାକୁ ମଧ୍ୟ କରିଥାନ୍ତି, ଉଚ୍ଚ ଆୟ ବର୍ଗକୁ କଣ୍ଟ୍ରୋଲ କରିଥାନ୍ତି। PDS system ଯେଉଁଟାକ ବଣ୍ଟନ ବ୍ୟବସ୍ଥା, ତା ମାଧ୍ୟମରେ ସାଧାରଣ ବର୍ଗକୁ ସୁରକ୍ଷିତ କରିବା ପାଇଁ ସରକାର ବନ୍ଦୋବସ୍ତ କରିଥାନ୍ତି। ଏହା ଥିଲା ଆଜିର ଗୋଟେ ବିଶଦ ଆଲୋଚନା ଯେ ଦର ବୃଦ୍ଧି ହୁଏ କାହିଁକି, ତାର କାରଣ କ'ଣ, ଦର ବୃଦ୍ଧି ବାସ୍ତବରେ କ'ଣ, ଏ କଥା ଆମେ ଆଲୋଚନା କଲେ। ତମେ ତୁମର ନୋଟ୍ ଖାତାରେ ନୋଟ୍ କରିଥିବ। ଏହାପରେ ଯେତେବେଳେ ସିଧାସଳଖ କ୍ଲାସ୍ରେ ଆଲୋଚନା କରିବା, ସେ କଥାକୁ ବିଶଦ ଭାବରେ ଆଲୋଚନା କରିବା। ତେଣୁ ତୁମେ ଗୋଟିଏ ଘଣ୍ଟା ଧରି ଆମ କଥା ଶୁଣିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।